हाय फ्रेंड्स मुझे समस्त स्वागत करा जब इन आशा करते समस्त बहुत बढ़िया थे समस्त निज निज लेवल को अप करने टारगेट कर सारे आज क्लास में डिस्कशन करेंगे डायरेक्शन सेंस ऊपर क्वेश्चन करेंगे रीजनिंग क्लास चलती टारगेट चलती ओडा पैलेस सीजीएल 1338 पोस्ट आशा करते समस्त निज निज लेवल को एटलीस्ट तो गोटे स्टेप आगे बढ़े सारे बिकज कंपिटिशन बहुत बढ़िया हम और हाई लेवल कंपिटिशन हम आप समस्त सबकि जना स्टार्ट करवा मन रखिए सात नंबर क्लास रोज अलरेडी मुझे छटा क्लास सारी रीजनिंग सहित मैथ्र क्लास आप सब तक चेक करेंगे सहित मोर कंप्यूटर क्लास मैक्सिमम जिन करके चैनल विजिट करके प्लेलिस्ट सब तक वीडियो आप देखेंगे स्टार्ट करवा क्लास को गोटे छोटा इनफर्मेशन दे दूसरी जो मैंने मोर टेलीग्राम बैच विषय में जानते हैं जॉइन करेंगे मन रखिए सेटा मोर क्विज बैच आपके कि पीडीएफ बैच आपके ना आप मॉक टेस्ट भी करेंगे बिकज से मॉक टेस्ट अवेलेबल करूँ सेक्शनल टेस्ट पाइबे सहित आपको फुल लेंथ पाइबे ऑलरेडी फुल लेंथ चार्ट मॉक टेस्ट सरी बस देखेदेवी से ग्रुप टाक आप चेक करेंगे सेटा पेड ग्रुप अच्छे जोटा कि नुआ स्टूडेंट अच्छे 125 रुपीज देखिए आप जॉइन करेंगे जो मैंने पुराने स्टूडेंट अच्छे 90 रुपीज जॉइन करेंगे पुराने स्टूडेंट मैंने एएस जो मोर बैच जॉइन करते कि जूनियर एग्जीक्यूटिव असिस्टेंट है कि ऑलरेडी सीजीएल बैच बहुत गुड पे जॉइन करते तो से 90 रुपीज अच्छी बाकी समस्त 125 रुपीज अच्छी ओके तो जॉइन करा गले डायरेक्टली ए नंबर पे कर मतलब स्क्रीनशॉट देदेव वेट करते मुझे ग्रुपटा देखेदेवि जो मानक शुणिया नहीं टी स्कीप करके आगे पड़े मन कि मोर टोटल 55 सेट मिल जाए 55 कितने होट से तो आप ही जापर ओके आउ डेली क्विज चलती कंप्यूटर क्विज चलती टॉपिक वाइज चलती सहित करेंट अफेयर डे टू वाइज मुझे चलाऊँ सहित आम सी जीएस सेक्शन भी मुझे कवरअप करूँ एमसीक्यू माध्यम ओके सेठी कौन सी वीडियो क्लास आप सबुत वीडियो क्लास मोर ओनली यूट्यूब अवेलेबल थे बस मुझ ग्रुप को देखे दूँ जॉइन कराया डायरेक्टली ए नंबर कौन से पेमेंट गेट वे आप पेमेंट करके मतलब स्क्रीनशॉट दे देंगे आप ग्रुप देखे दूँ देखो इस ग्रुप अच्छे ऑलरेडी 3000 पिला अच्छे मुझे देखी पार्थे सेक्शनल टेस्ट लिंक ये अवेलेबल थी गूगल फॉर्म में लिंक आसो आप सबुतक ऑप्शन से आप अटेंड करेंगे तापर तार सॉल्यूशन पीडीएफ भी मिले जाए अटेम्प्ट कले सेटा भी पकई दिए ओके बाकी आज आज डेयर कौन कौन मुझे कंडक्ट करी पूरा क्लियर कट सकाल मेंशन ही था आप सबुतक जीएस क्विज होगा करेंट अफेयर क्विज होगा कि आप टॉपिक एमएस मैंने को टॉपिक मुझे करी सहित सेक्शनल टेस्ट मुझे कौन प्रोवाइड करी जमी आज डे मोर एंड सारी बहुत गुड़े क्वेश्चन करी एवं आप पोल बहुत गुड़े क्विज पाए आट द एंड टेस्ट किसी लिंक आप प्रोवाइड करी कंप्यूटर टेस्ट होगा सेक्शनल टेस्ट करेंट अफेयर ये सब लिंक पाइबे जो मैंने एवं भी जॉइन करेंगे से सबकी आपके भी जॉइन कर चलो सब जिस अवेलेबल था 116 पीडीएफ ये अवेलेबल अच्छे आप जो चाहिए सेटा एक्सेस करेंगे सबुतक पीडीएफ सॉल्यूशन भी मैंने क्वेश्चन जहाँ भी मॉक टेस्ट कराए तार पीडीएफ भी ये अवेलेबल था ओके बाकी आप टेस्ट पे लिंक उपर क्लिक करेंगे लिंक उपर गला देख पाते बहुत गुड़े लिंक अच्छे जो टेस्ट दवापी चाहते हैं आपके सेक्शनल अच्छे फुल लेंथ अच्छे सबकि आपके निज इंटरेस्ट निज इच्छा अच्छे जॉइन करने जॉइन करेंगे क्या फोर्सफुल ना तो बहुत किसी डिस्कसन करके आप टाइम वेस्ट कर सारे इंटरेस्टेड अच्छा जॉइन करेंगे ओके डायरेक्ट जी ओके मन रखिए मुझे जानी आप समस्त जानते डायरेक्शन क्वेश्चन को कमी आप सॉर्ट आउट करेंगे बस मुझे डायग्राम बेसिक कर दूसरी मन रखिए ये आप नॉर्थ डायरेक्शन होगा ये आप नॉर्थ ये साउथ होगा ये आप पूर्व होगा ये आप पश्चिम होगा ईस्ट होगा ये वेस्ट होगा एति तो बेसिक तो जना थी से अनुसार क्वेश्चन को डील करा आज जो मैंने मोर भिड स्पीड लगे दयाकटे आपने स्लो करके देखने एक नंबर क्वेश्चन अच्छे आंसर देवाई चेस्टा करते ट्राइक मत सी कहते यू गो नॉर्थ तमें आप कहते नॉर्थ को जीवार अच्छे कहूँ नॉर्थ जीवार अच्छे मुझे नॉर्थ को पड़े ओके देन से कौन कहे टर्न राइट कितने डिस्टेंस जीव से कहीं तो सब देखो मुझे इक्वल डिस्टेंस नहीं चलती से कहला टर्न राइट तो जहाँ जब नॉर्थ को फेस करते राइट हम ये तरह लेट हम और डेफिनेटली से टर्न कड़े कला राइट को से टर्न कला देन टर्न राइट अगेन ओके फास्ट से टर्न राइट करते पुणी से टर्न राइट कौन कर देन ही टर्न राइट अगेन तमें एक जगह पहुंचा पर पुणी से आउथे राइट को जो बिकज तीन टा स्टेप से पहुंची सारे फास्ट नॉर्थ को गला देख पाते नॉर्थ को गला टर्न राइट कर टर्न राइट हो गला तो पुणी देन आउथे से राइट को टर्न कला ओके एंड देन कड़े से कर देख पाते से लेफ्ट को टर्न कला आप जितने साउथ को फेस करते आप राइट हो मन रखिए ये आप लेफ्ट हो कौन कहे ये आप राइट हो लेफ्ट हो जो मैंने साउथ को फेस करते तो सी कहते लेफ्ट को गला तो डेफिनेटली इन ह्विज डिरेक्शन सी बर्तन जाऊँगी कौ डिरेक्शन समस्त जानपर थे एक नंबर क्वेश्चन सबूत जीता आपत जाऊँ जाऊँ आप एक नंबर अप्सन सी रईट आंसर हम यहाँ सबुठ बेसिक क्वेश्चन आम बेसिक रू धीरे धीरे क्वेश्चन लेवल को अफ करी सब टाइप क्वेश्चन को माने आपको डिग्री वाला क्वेश्चन से गला जिते टाइप क्वेश्चन सेडा वाला क्वेश्चन है सब तक मुझे सारी भी एक गोटे वीडियो ओके सेकंड नंबर क्वेश्चन जाए सेकंड नंबर क्वेश्चन टी आप न्यूमेरिकल वैल्यू आसीगला आंसर देखें ट्राए करूँ यार समस्त बनई देते बर्तन ओके सी कहे पज करके भिड को बनई देते एम कही दे बन भिड को पज करके आप बन देते सी कहे ए वाक ओके 10 मीटर इन फ्रंट ओके इन फ्रंट फ्रंट माने मैक्सिमम पिला नॉर्थ के नहीं जापे कि आप ईस्ट को लेकिन जापे कि वेस्ट को लेकिन जापे फ्रंट माने को भी डायरेक्शन दिखाँ क्वेश्चन आंसर बनी मुझ क्वेश्चन को गोटे काम करुच्छे आप जो फ्रंट जब भावुँ नॉर्थ कि आप गोटे पिला एमती फेस कर तो डेफिनेटली फ्रंट तरह यहाँ बनी ओके तो ईस्ट को धन फ्रंट करके चलना ठीक अच्छे ए वाक 10 मीटर टुआर्ड फ्रंट्स ओके
ଆଣ୍ଡ 10 meter କ'ଣ କଲା, ଆପଣ 10 meter ସେ କ'ଣ କଲା ଫ୍ରଣ୍ଟକୁ ଗଲା, ଓକେ 10 meter ପୁଣି ରାଇଟକୁ ଗଲା, ତ ଡେଫିନେଟ୍ ମୁଁ କ'ଣ କରିବି ରାଇଟ, ଏଇଟା ତ ରାଇଟ୍ ହେଇଯିବ, ଏଇଟା ତ ଲେଫ୍ଟ ହେଇଯିବ, ଯୁଆଡ଼େ ଆପଣ ଡାହାଣ ହାତ ବାଁ ହାତ ଅନୁସାରେ ଆପଣ କରିପାରିବେ, ଓକେ ପୁଣି ଏଠି 10 meter ପଡ଼ିଲା। ତାପରେ ସେ କହୁଛି ଦେନ୍ ଏଭ୍ରି ଟାଇମିଂ ଓ ଏଭ୍ରି ଟାଇମ୍ ଟର୍ଣ୍ଣିଂ ଟୁୱାର୍ଡସ୍ ଲେଫ୍ଟ, ସେ କ'ଣ କଲା ତାପରେ ସେ କ'ଣ କଲା ସବୁଆଡ଼େ ଲେଫ୍ଟକୁ ଗଲା, କ'ଣ କହିଲି ଏଇ ଜାଗାରେ ପହଞ୍ଚିବା ସବୁଆଡ଼େ ଲେଫ୍ଟକୁ ଗଲା। ତ ଲେଫ୍ଟ ମାନେ କ'ଣ ଆପଣ ଦେଖିପାରୁଥିବେ ଇଏ ତା ରାଇଟ୍ ହେଇଯିବ, ଇଏ ତା ଲେଫ୍ଟ ହେଇଯିବ, ସେ କହୁଛି ହି ୱାକ୍ ଫାଷ୍ଟ 5 meter ଆପଣ ଲେଫ୍ଟକୁ ଗଲା, ତ ଡେଫିନେଟ୍ ଆପଣ ଏଇଟା 5 meter ହେଇଗଲା, କ'ଣ କହିଲେ 5 meter ସେ ଲେଫ୍ଟକୁ ପଡ଼ିଲା। ପୁଣି ସେ କହୁଛି ଦେଖନ୍ତୁ ସେ କହିଲା କ'ଣ ଯୋଉଠି ପହଞ୍ଚିଲା 5 meter ପରେ ପୁଣି ସେ ସବୁ ଜାଗାରେ କ'ଣ ଗୋଟେ ଗୋଟେ ଲେଫ୍ଟ ଟର୍ନ ନେଉଛି, ପୁଣି 15 meter କୁଆଡ଼େ ଯିବ, ୟା ଲେଫ୍ଟକୁ ହିଁ ଯିବ। ତ ମନେ ରଖିବେ ଇଏ ଆପଣ 15 meter କ'ଣ ହେଇଗଲା ଆପଣଙ୍କର ଲେଫ୍ଟ ହେଇଗଲା, ଡିଷ୍ଟାନ୍ସ ବି ଠିକ୍ ଠାକ୍ ନେଉଥିବେ, ଯେମିତି ଇଏ 10 meter ୟାକୁ 15 meter ଲାଗୁଥିବ, ନା କି ଆପଣ ଏତିକି ଟୋଟାଲ ନେଇଯିବେ, କହିବେ ଏତିକି 15 meter, ଆପଣ ଡିଷ୍ଟାନ୍ସ ବି ଠିକ୍ ସେ ନେଉଥିବେ, ଓକେ। ତ ଇଏ ତ 15 meter ଆସିକି ଏଇ ଜାଗାରେ ପହଞ୍ଚିଲା, ସେ କହିଛି ନା ସେ ସବୁ ଜାଗାରେ ସେ କ'ଣ କରୁଛି ଲେଫ୍ଟକୁ ଟର୍ନ ନେଉଛି, ଓକେ। ତାପରେ ସେ ପୁଣି 15 meter ଗଲା, ତ 15 meter ପୁଣି ଲେଫ୍ଟ ଗଲା, ତ ଦେଖିପାରୁଥିବେ 15 meter ଆପଣ କେଉଁଠି ହେଇଯିବ ଆପଣଙ୍କର ଏଇଟା 15 meter ହେଇଯିବ ଟୋଟାଲ, ଦେଖିପାରୁଥିବେ ଏଇଟା ହେଉଛି 5, ଏଇଟା 10, ତ ଡେଫିନେଟ୍ ଏଇ ଜାଗାରେ ହିଁ ଆସି ପହଞ୍ଚିବ ନା, ତ 15 meter ଏଇଟା ବି ଆପଣଙ୍କ ଲେଫ୍ଟକୁ ହେଇଗଲା, ଏତିକି ତ ସମସ୍ତେ ବୁଝିଗଲେ। ତାପରେ ସେ କ୍ୱେଶ୍ଚନ୍ କରିଛି ହାଉ ଫାର୍, ଓକେ ମାନେ ସେ କେତେ ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଆପଣଙ୍କ ଷ୍ଟାର୍ଟିଂ ପଏଣ୍ଟ ଥିଲା, ଏଇଟା ଆପଣଙ୍କର ଏଣ୍ଡିଂ ପଏଣ୍ଟ ଥିଲା, ତ ଡେଫିନେଟ୍ ଦୁଇଟାକୁ ଭିତରେ ଡିଷ୍ଟାନ୍ସ କେତେ, ଠିକ୍ ଆର୍ କହୁଛନ୍ତି ସମସ୍ତେ ଜାଣିଥିବେ, ଇଏ ଆପଣଙ୍କ 10 meter, ଇଏ ବି 10 meter, ତ ଇଏ ଠୁ ଏତିକି ତ 5 meter, ତ ଡେଫିନେଟ୍ ଆଙ୍କ ଭିତରେ ବି କେତେ ଡିଷ୍ଟାନ୍ସ ରହିବ, 5 meter ଡିଷ୍ଟାନ୍ସ ରହିବ, ଯେଉଁଟାକି ଆପଣଙ୍କର ଅପ୍ସନ୍ ଏ ଥିଲା। ଆଶା କରୁଛି ସମସ୍ତେ 2 number ଅପ୍ସନ୍ ଏକୁ ତ ଚୁଜ୍ କରିସାରିବେ, ଓକେ 2 number ସରିଲା। ନେକ୍ସଟ ଯିବା 3 number କ୍ୱେଶ୍ଚନ୍, 3 number କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ସମସ୍ତେ ଟ୍ରାଏ କରିଦେଲେ ଥରେ କ୍ୱେଶ୍ଚନ୍ ସବୁ ପଢ଼ିବା। ସେ କ'ଣ କହୁଛି, ଓକେ ଅମିତ ଯିଏ ଥିଲା ୱାକ୍ କଲା 30 meter ଟୁୱାର୍ଡ ଇଷ୍ଟ, ତ ଡେଫିନେଟ୍ ସେ ଡିରେକ୍ସନ୍ ଦେଇଥିଲା, ତ ଆମେ ଗୋଟେ କାମ କରିବା 30 meter ଆମେ ନେଇଯିବା, ସେ ଇଷ୍ଟ ଆଡ଼େ ଗଲା। ଇଷ୍ଟ ମାନେ ତ ଜାଣିଥିବେ ଡାଇଗ୍ରାମରେ, ଏଇଟା ଆପଣଙ୍କର ଇଷ୍ଟ, ଏଇଟା ଆପଣଙ୍କର କ'ଣ, ଏଇଟା ଆପଣଙ୍କର ଇଷ୍ଟ, ଏଇଟା ଆପଣଙ୍କର ସାଉଥ, ଏଇଟା ଆପଣ ନର୍ଥ ହେଇଗଲା, ଇଏ ଆପଣଙ୍କ ୱେଷ୍ଟ ହେଇଗଲା, ଏତିକି ତ ବେସିକ୍ ଜିନିଷ ଜଣାଥିବ ସମସ୍ତଙ୍କୁ। ଅମିତ ୱାକ୍ କ'ଣ କଲା 30 meter ଟୁୱାର୍ଡ ଇଷ୍ଟ ଆଡ଼େ ଗଲା, ଠିକ୍ ଅଛି, ଏଇଠୁ ଷ୍ଟାର୍ଟିଂ ପଏଣ୍ଟ ଥିଲା, ଇଷ୍ଟ ଆଡ଼େ ସେ 30 meter ଗଲା, ଓକେ। ତ ସେଠି କ'ଣ କଲା ଗୋଟେ ରାଇଟ୍ ଟର୍ନ ନେଲା, ତ ଡେଫିନେଟ୍ ସେ ଗୋଟେ କ'ଣ କଲା ରାଇଟ୍ ଟର୍ନ ନେଲା, ଆଣ୍ଡ ୱାକ୍ କେତେ ଗଲା 40 meter ଗଲା, ତ ଡେଫିନେଟ୍ ଏଠି ଗୋଟେ ସେ 40 meter ରାଇଟ୍ ଟର୍ନ କରିବା କଥା କଲା। ଦେଖିବା ଡାଇଗ୍ରାମଟା କୁଆଡ଼େ ଯାଉଛି, ମୁଁ ତ ଏମିତି ବନେଇ ସାରିଲାଣି, ଓକେ। ଦେନ୍ ସେ କ'ଣ କରୁଛି ଲେଫ୍ଟ ଟର୍ନ ନେଇଛୁ, ତ ଡେଫିନେଟ୍ ଇଏ ଆପଣ ରାଇଟ୍ ବନିଯିବ, ଇଏ ଆପଣ ଲେଫ୍ଟ ବନିଯିବ, ଲେଫ୍ଟରେ କେତେ ଗଲା 30 ଗଲା, ତ ଠିକ୍ ଅଛି ଆକୁ ମୁଁ ଗୋଟେ କାମ କରୁଛି 30 ନେଇଛି, ମୁଁ ତ ଏଠି ବସିଛି ଭିଜିବଲ୍ ହେବନି, ସେଥିପାଇଁ ମୁଁ ଏତିକି ହିଁ ନେଉଛି, ଓକେ 30 ନେଲା, ଓକେ। ଇନ୍ ହୁଇଚ୍ ଡିରେକ୍ସନ୍, ସେ ଏବେ କେଉଁ ଡିରେକ୍ସନ୍ ଅଛି ଷ୍ଟାର୍ଟିଂ ପଏଣ୍ଟ, ଦେଖିପାରୁଥିବେ ଷ୍ଟାର୍ଟିଂ ପଏଣ୍ଟ ହେଉଛି ଏଇଟା, ଆଉ ଏଣ୍ଡିଂ ପଏଣ୍ଟ ତ ସମସ୍ତେ ଦେଖିପାରୁଥିବେ ଆପଣଙ୍କର ଏଇଟା ହେଉଛି ଏଣ୍ଡିଂ ପଏଣ୍ଟ, ତ ଡେଫିନେଟ୍ ଆମେ ଏବେ କହିପାରିବା ଷ୍ଟାର୍ଟିଂ ଇନ୍ ହୁଇଚ୍ ଡିରେକ୍ସନ୍ ଫ୍ରମ୍ ଦ ଷ୍ଟାର୍ଟିଂ ପଏଣ୍ଟ, ତ ଷ୍ଟାର୍ଟିଂ ପଏଣ୍ଟରୁ ସେ କେଉଁ ଡିରେକ୍ସନ୍ ଅଛି ଆପଣ ସମସ୍ତେ ବୁଝିଗଲେ, ସାଉଥ୍ ଇଷ୍ଟ, କ'ଣ କହିଲି ସାଉଥ୍ ଇଷ୍ଟ, ସମସ୍ତେ ଜାଣିଥିବେ ଯଦି ଏଇଟା ଆପଣ ଟାଇମିଂ ମାନେ ଆପଣଙ୍କର ଏଇଟା ଇଷ୍ଟ ହେଇଗଲା, ୱେଷ୍ଟ ହେଇଗଲା, ନର୍ଥ ହେଇଗଲା, ସାଉଥ୍ ହେଇଗଲା, ଏଇ ଡିରେକ୍ସନ୍ଟା କ'ଣ ହେବ ସାଉଥ୍ ଇଷ୍ଟ ହେବ ନା ନାହିଁ, ତ ଡେଫିନେଟ୍ ଆମେ ଅପ୍ସନ୍ ସିକୁ ଚୁଜ୍ କରିକି ଯିବା, ଆଉ ସମସ୍ତେ ଭାଇ ସିକୁ ଚୁଜ୍ କରିସାରିବେଣି, କିଛି ପ୍ରୋବ୍ଲେମ୍ ନଥିବ, ଓକେ। 3 number ଇଜି ଥିଲା, ନେଇଯିବା 4 number କ୍ୱେଶ୍ଚନ୍, ଅଛି 4 number କ୍ୱେଶ୍ଚନ୍ ବି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତି, ଟ୍ରାଏ କଲେ ସମସ୍ତେ ଶିଖୁଛି, ଓକେ। ନମିତା ୱାକ୍ 14 meter ଟୁୱାର୍ଡ ଆପଣଙ୍କର ୱେଷ୍ଟ ଆଡ଼େ ଗଲା, ଡେଫିନେଟ୍ ସେ କ'ଣ କଲା 14 meter, ଆପଣ ଯେଉଁ 14 meter ସେ କୁଆଡ଼େ ଗଲା ୱେଷ୍ଟ ଆଡ଼େ ଗଲା, ଏତିକି ତ ବୁଝିଗଲେ ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ ଥିଲା। ମୋ ସହିତ ଯେଉଁମାନେ ଜଲ୍ଦି ଜଲ୍ଦି ବନେଇ ପାରୁଛନ୍ତି, ତ ବହୁତ ବଢ଼ିଆ କଥା, ସ୍କିପ୍ କରିକି ଜଲ୍ଦି ଜଲ୍ଦି ଟିକେ ଆଗକୁ ପଳାନ୍ତୁ, ଅନେସେସରି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଓକେ। ଦେନ୍ ସେ କ'ଣ କରୁଛି ରାଇଟ୍କୁ ସେ ଟର୍ନ କଲା, ଆଉ ରାଇଟ୍କୁ ଟର୍ନ କରି କେତେ ମିଟର ଗଲା 14 meter ଗଲା, ଡେଫିନେଟ୍ ତାର ଏଇଟା ରାଇଟ୍ ହେଇଯିବ, ଲେଟ୍ ହେଇଯିବ, ତ ଡେଫିନେଟ୍ ଆମେ କେତେ ମିଟର ଯିବା 14 meter ଯିବା କଥା ଯିବା, ଏତିକି ତ ସମସ୍ତେ ଡାଇଗ୍ରାମ ବନେଇ ଦେଇଥିବ, ଓକେ। ତାପରେ ସେ କହୁଛି ଆଣ୍ଡ ଟର୍ନ ସେ ଗୋଟେ କଲା ଲେଫ୍ଟକୁ ଟର୍ନ କରିକି 10 meter ଗଲା, ତ ଡେଫିନେଟ୍ ସେ କ'ଣ କଲା ପୁଣି ଲେଫ୍ଟକୁ ଟର୍ନ କରିକି କ'ଣ କଲା 10 meter ସେ ଗଲା, ଓକେ। 10 meter ଗଲା, ଏଗେନ୍ ସେ କ'ଣ କଲା ଟର୍ନ ଲେଫ୍ଟକୁ ପୁଣି କରିକି 14 meter ଗଲା, ତ ଆପଣ ଜାଣିଛନ୍ତି ଇଏ ରାଇଟ୍ ହେଇଯିବ, ଇଏ ଲେଫ୍ଟ ହେଇଯିବ, ଏଠି ଆପଣ କେତେ 14 meter ସେ ଗଲା, କ'ଣ କହିଲେ 14 meter ସେ ଗଲା, ଏତିକି ତ ବୁଝିଗଲେ ସମସ୍ତେ, ତ ଡେଫିନେଟ୍ଲି ଏଇଠି ସେ ପହଞ୍ଚିଛି। ହ୍ୱାଟ ଇଜ୍ ଦ ସର୍ଟେଜ୍ ଡିଷ୍ଟାନ୍ସ ବିଟୁଇନ୍ ଆପଣଙ୍କ କାହା କାହା ଭିତରେ ଷ୍ଟାର୍ଟିଂ ପଏଣ୍ଟ ଆଉ ଆପଣଙ୍କର କ'ଣ ରହିଲା ଏଣ୍ଡିଂ ପଏଣ୍ଟ, ତ ଡେଫିନେଟ୍ ଆମେ ସର୍ଟେଜ୍ ଡିଷ୍ଟାନ୍ସ କାଢ଼ିବା, ସର୍ଟେଜ୍ ଡିଷ୍ଟାନ୍ସ କାଢ଼ିବା କ'ଣ ଦରକାର, ସବୁତକ ଲାଇନ୍ରେ ଅଛି ଏଇଟା, ଏଇଟା ପୁରା ଆପଣଙ୍କ ସରି ଇଏ 14 ଥିଲା ନା, ଇଏ ବି 14 ଅଛି, ତ ଇଏ ପୁରା ଲାଇନ୍ରେ ଅଛନ୍ତି, ଲାଇନ୍ରେ ମାନେ ଏ ଟୋଟାଲ୍ଟା ଆପଣଙ୍କୁ କାଢ଼ିଦେବାର ଅଛି, କ'ଣ କହିଲେ ଏ ଟୋଟାଲ୍ଟା କେତେ, ବାସ୍ ସେତିକି ଆମକୁ କାଲକୁଲେଟ୍ କରିଦେଲେ କାମ ସରିଲା। ଆପଣ ଜାଣିଛନ୍ତି ଏଇଟା 14 ଥିଲା, ଏଇଟା 14 ଥିଲା, ତାପରେ ଆଉ ଏ ଡିଷ୍ଟାନ୍ସଟା କେତେ ଉପର ଡିଷ୍ଟାନ୍ସରେ 10 ଥିଲା, ତାକୁ ଆମେ ଲେଖିଦେବା, ତ 14 + ଆପଣଙ୍କର 10 ଟୋଟାଲ 24 meter ହେଇଯିବ, ଯେଉଁଟାକି ଆପଣ 4 number ଅପ୍ସନ୍ ଆପଣଙ୍କର କ'ଣ ହେବ ବି ରାଇଟ୍ ଆନ୍ସର ହେବ। ଆଶା କରୁଛି କାଢ଼ି ଦେଇଥିବେ, ଟିପିକାଲ କ୍ୱେଶ୍ଚନ୍ ଜମା ବି ନଥିଲା, ମନେ ରଖିବି ମୁଁ 20 କ୍ୱେଶ୍ଚନ୍ ଟୋଟାଲି କରିବି, ଓକେ 20 କ୍ୱେଶ୍ଚନ୍, ତ ୱେଟ୍ କରିକି ବସିଥାନ୍ତୁ, 5 number କ୍ୱେଶ୍ଚନ୍ ଥିଲା, 5 number କ୍ୱେଶ୍ଚନ୍କୁ ବି ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ ସେ କହୁଛି ଓକେ ଗୋଇଂ 50 meter ସାଉଥ୍ ୱାର୍ଡ ଗଲା, ଡେଫିନେଟ୍ ଆମେ କ'ଣ ଗୋଟେ କାମ କରିବା ତା ଘରଠୁ, ଏଇଟା ହାଉସ୍ ଥିଲା, ସେ କ'ଣ କଲା 50 meter ସେ କ'ଣ କଲା 50 meter ସେ ସାଉଥ୍କୁ ଗଲା, ଠିକ୍ ଅଛି। 50 meter ଏଇଠି ଲେଖିବି ନା, ଏଇଠି ଲେଖିଲେ ଆର ଭୁଲ୍ ଭାଲ ହେଇଯିବ, ତ ମୁଁ ସାଇଡ଼୍ରେ ଲେଖିଦେଉଛି, ବେଟର୍ ହେବ, ଧର ଇଏ 50 meter ଗଲା, ଠିକ୍ ଅଛି।
देन से कौन कला लेफ्ट को टर्न कला आप जानते ये तर राइट हो ये तर लेफ्ट हो निजे ठिया है कि बस तलु साउथ को फेस करते लेफ्ट राइट कौन हम निजे भी डिसीजन नहीं पारे ओके तो डेफिनेटली सी कौन कर लेफ्ट टर्न नहीं कि लेफ्ट के गला कोड़े गला कौन कहे कोड़े गला ठीक अच्छे यार 20 मीटर आज जो बड़ करदेली आउ कमे दबा बेटर हम बिकज आम 50 जो भाया नहीं कोड़े भी से भाया नापी पड़ो ओके तो ये आसी से पहुंचगला आपत 20 मीटर आसी पहुंचगला ओके तापर से कौन कहे देन ही टर्निंग टू नॉर्थ से नॉर्थ आड़े टर्न करता तो डेफिनेटली से नॉर्थ मैंने ऊपर को टर्न करला ऊपर से केते मीटर गला सी गोज 30 मीटर डेफिनेटली सी आपको 30 मीटर से कवर अप करदे ओके स्टार्टिंग तापर से क्वेश्चन कौन कहे देन स्टार्टिंग वॉकिंग टुवर्ड्स टू हर होम तो डेफिनेटली सी एबे आपको होम आड़े गति करछि तो एटा आपन मन रखे आउट बढ़ी दूची एटा आपंकर कौन थिला होम थिला कौन कहे एटा आपन होम थिला तो बर्तमान से एई पोजिशन से घर आड़े गति कला कौन कहे घर आड़े से मुवमेंट कला तो एई डायरेक्शन टा आपन को डायरेक्शन बस क्वेश्चन से पचाछि तो समस्त यार फाइंड कर देथिबे आपंकर जो नॉर्थ आपंकर वेस्ट है जीवो आपन समस्त जानछि टाइमिंग डायग्राम रे एटा आपंकर नॉर्थ हे गला या आपंकर साउथ हे गला या आपंकर ईस्ट है जीवो वेस्ट है जीवो जसे आपन एई डायग्राम जो एई माने एई डायरेक्शन जाउछ आको हमें नॉर्थ वेस्ट कहबा जोटे कि आपन देखि पथे ऑप्शन 5 नंबर आपन ऑप्शन ए राइट आंसर हम आशा कर द्वारा किसी मिस्टेक हो नो ठीक ठाक से हमें आगे चलते जब मिस्टेक हम दयाक मतलब कमेंट रे कहते हैं बिकज भिड बनाऊँच मिस्टेक भी हो पाए 6 नंबर क्वेश्चन अच्छी दया 6 नंबर क्वेश्चन आंसर देखें चेस्टा करते ट्राई कले समस्ते से कहते ओके कुनाल वॉक 10 किलोमीटर टुवर्ड्स नॉर्थ तो ठीक अच्छे से कौन कला 10 किलोमीटर ओके से कड़े गला नॉर्थ को गला ठीक अच्छे ये आम पहुंच गले तरह स्टार्टिंग पॉइंट था ओके फ्रम देयर ओके हि वॉक 6 मिनिटर टुवर्ड आप साउथ को पुणा आसला ठीक अच्छे तो डायग्राम मुझे चेंज करूँ जना पड़ी ओके फास्ट को सी कौन ये जगह धनी से स्टार्ट कला से कौन कला ये जगह से 10 किलोमीटर आसी पहुँचगला पुणी ए जगह से कौन कला साउथ को गला माने ये जगह पहुँची से जगह पुणी साउथ को मैंने पुणी तलू को आसो तलू से कते किलोमीटर आसला से कौन से 6 किलोमीटर रिटर्न पड़ेगा कौन कहे से 6 किलोमीटर पुणी से रिटर्न पड़ेगा साउथ आड़े पड़ेगा ठीक अच्छे देन से कौन कला वॉक 3 किलोमीटर टुवर्ड्स ईस्ट तमें ईस्ट मैंने ये जगह पहुंचिके से 3 किलोमीटर कौन कला ईस्ट को गला कौन कहे 3 किलोमीटर आप कौन कला ईस्ट को गला और डेफिनेटली मत कहे ये डिस्टेंसटा के दिखुं टोटाल डिस्टेंसटा जदि 10 किलोमीटर हम ये अलरेडी 6 तल को पछ मैंने रिटर्न आसी तो डेफिनेटली ये आपको 4 किलोमीटर हम तो ये 4 किलोमीटर तपर आप समस्ते बुझीगले ये आप 3 किलोमीटर बिकज से कही 3 किलोमीटर टुवर्ड्स से कड़े गला ईस्ट आड़े गला ओके हाउ फार ओके हाउ फार इन ह्विच डिरेक्शन इज रेफरेन्स टू स्टार्टिंग पॉइंट तो डेफिनेटली एटा आपन स्टार्टिंग पॉइंट थिला एटा नॉर्मली एंडिंग पॉइंट तो जति केते डिस्टेंस पचला एठे हमें पाइथागोरस थ्योरम को पकेबा आपन समस्त जानछन्थि ए सब चैप्टर रे जो डिरेक्शन आउ सेंस रे हमें पाइथागोरस थ्योरम को पको पाइथागोरस थ्योरम जदि हम पकेबा तो एटा हमको काढिया पय पडबो ए पाथटा तो ए पाथटा केमिति हिजबो जदि आम जब पकेबा पाइथागोरस हाइपोटेनस ये आपन हाइपोटेनस हेगला परपेंडिकुलर स्क्वायर प्लस आपनकर बेस रो स्क्वायर ओके हाइपो माने रो रूट ओवर हाइपोटेनस एटा तो समस्त जाना थोड़ा नॉर्मल आप ट्रायंगल रो फॉर्मूला तो डेफिनेट आम काढ़ पार्बा हाइपोटेनस इक्वल टू कौन हो पी रो स्क्वायर माने आपन परपेंडिकुलर नहीं जाए 16 ये आपंकर 9 हो तो रूट ओवर लगे कितने 25 रूट ओवर तो डेफिनेट आपने 5 पाई तो कौ डिरेक्शन में हाउ फार इन ह्विच डिरेक्शन रेफरेन्स टू हिज स्टार्टिंग पॉइंट तो स्टार्टिंग पॉइंट को रेफरेन्स कले ये आपन कौन हो नॉर्थ ईस्ट बनवा कथ बन जोटा कि 5 किलोमीटर मन रखिए नॉर्थ ईस्ट मारे आउ कि ऑप्शन को चूज करेंगे ना आशा करुच्छी मो कथ बुझे कनसेप्ट कौन ये आप पाइथागोरस थ्योरम को पकेबा पड़ा बुझीगले समस्त मुझे तले डायग्राम बनना टी एडजस्ट कर नेक्स्ट जी 7 नंबर क्वेश्चन अच्छे 7 नंबर क्वेश्चन आंसर देखें चेस्टा करते हैं बहुत गुड क्वेश्चन प्राक्टिस करें आप जिन सब बुझीपारे से कहते जे रोहन थे वॉक कला 3 किलोमीटर डिस्टेंस कड़े गला नॉर्थ कड़े गला ठीक अच्छे से कौन कला 3 किलोमीटर आपको कड़े गला नॉर्थ को गला ठीक अच्छे एटू से स्टार्ट करता 3 किलोमीटर नॉर्थ गला ओके सी कौन क्वेश्चन देखो देन टू से कौन कला लेफ्ट को टर्न कला ठीक अच्छे से आप बर्तन कौन से लेफ्ट को टर्न कला लेफ्ट को से कितने किलोमीटर गला 2 किलोमीटर गला ठीक अच्छे ये आप 2 किलोमीटर बनीगला कौन कहे लेफ्ट को आप 2 किलोमीटर बनीगला मैंने ये जगह से बर्तन ये पहुंची तो ये जगह से कौन कला हि एगेन टर्न टुअर्ड लेफ्ट से पुणी लेफ्ट को टर्न करते किलोमीटर जाइए 3 किलोमीटर जाए तो डेफिनेटली पुणी से ही पॉइंट आसीजी मैंने दु जन पॉइंट सरी दु जन पॉइंट या पॉइंट एट या पॉइंट एट सेम पॉइंट रहा है बिकज ये भी आपसे 3 किलोमीटर जाइए तापर से कहे आट दिस पॉइंट से पॉइंट कौन कला से लेफ्ट को पुणी टर्न करगला तो यही जगह से तार ये आप राइट बनबो एटा लेफ्ट बनबो से कहे कौन लेफ्ट को टर्न कर मैंने जुआडे से स्टार्टिंग आसाला सियाड़े बर्तन से जबार अच्छे जब बनला से कितने किलोमीटर कहते 3 किलोमीटर गला तो 3 किलोमीटर के हम आम जानते एठ कि 2 सहित से एक्स्ट्रा आते यही जगह आसी पहुंचगला जोटा कि ये 2 किलोमीटर ये आप 1 किलोमीटर टोटाल आपत ये 3 किलोमीटर होगा मैंने से यही जगह आसी पहुंची हाउ मेनी किलोमीटर फ्रॉम ही स्टार्टिंग पॉइंट डेफिनेटली कितने किलोमीटर होगा 1 किलोमीटर स्टार्टिंग पॉइंट मैंने ये आप स्टार्टिंग पॉइंट था ये आप बर्तन से पहुंची ये 1 किलोमीटर रही है बिकज आप जो ए डिस्टेंसटा 2 किलोमीटर थी आशा कर बुझीगले ये भी इज क्वेश्चन था टिपिकाल क्वेश्चन जमा नुह 7 नंबर ऑप्शन आप रईट आंसर रहा नेक्स्ट जी
आठ नंबर क्वेश्चन अच्छे आठ नंबर क्वेश्चन बड़ ना आपको आराम से डील करा स्टार्ट करवा धीरे धीरे आप क्वेश्चन को सर्ट आउट करेंगे से कहते संजीव वॉक 10 किलोमीटर टुवर्ड साउथ तो डेफिनेट मुझे छोटे छोटे डायग्राम बनाऊँ ओके 10 किलोमीटर टुवर्ड आप साउथ को गला ओके देन टर्निंग टुवर्ड लेफ्ट तो डेफिनेट यार लेफ्ट को गला कितने किलोमीटर गला 20 किलोमीटर 20 मीटर गला सॉरी किलोमीटर कह दूसरी 20 मीटर से कौन गला लेफ्ट को गला आप जानते हैं राइट होता लेफ्ट होती तो भाई समस्त बुझीपारे ओके एंड देन मूव टुवर्ड मूव हिज राइट तो डेफिनेट शिव कौन बड़ा पुणी मूव कला राइट को एंड मूव डिस्टेंस कितने 20 मीटर तो डेफिनेट राइट मैंने तलू गला कितने 20 मीटर से पुणी गला तापर से कहते पुणी एठू राइट गला राइट को कितने किलोमीटर गला 20 तो डेफिनेट ये जगह राइट आप याड हो तो 20 आपर ये आँचगला ओके तो ये जगह मैंने सेम पार्लाली आप देख पाते पार्लाली पोजिशन आसी पहुँचगला ओके 20 मीटर आप बिकज ये 20 तो मत से जगह आन रखा पड़ो फाइनाली ही टर्न्स टुवर्ड राइट तो डेफिनेट से फाइनाली कौन कला राइट को डिरेक्शन को गला राइट मैंने आप डिरेक्शन आसो से कितने किलोमीटर कहते से 10 मीटर गला तो ठीक अच्छे ये पुणी 10 मीटर गला तो आप जगह से आसी पहुँचगला कौन कहे आप जगह से आसी पहुँचगला हाउ फार ओके इन हुईज डिरेक्शन फ्रम द स्टार्टिंग पॉइंट स्टार्टिंग पॉइंट अच्छी एटा एंडिंग पॉइंट अच्छी एटा अंक भितर डिस्टेंस देख पाते ये 10 तापर एटी भी आप 10 मीटर हो जाए टोटाल 20 मीटर फ्रम स्टार्टिंग पॉइंट कौ डिरेक्शन स्टार्टिंग पॉइंट अच्छे देख पाते स्टार्टिंग पॉइंट से कौन साउथ अच्छे तो 20 मीटर साउथ हो 20 मीटर आई थिंक साउथ कौट अच्छे ऑप्शन देख पाते आठ नंबर ओनली आपर बी राइट आंसर रही है 20 मीटर टुवर्ड साउथ स्टार्टिंग पॉइंट रू से साउथ डिरेक्शन में बर्तमान से अच्छे आशा करती आठ नंबर भी इजी था समस्त डील कर देते नेक्स्ट बार आप नौ नंबर क्वेश्चन अच्छे नौ नंबर क्वेश्चन आंसर देखा चेस्ट करते ट्राई कर समस्त से कहते ए मैन किए गला वाकिंग गला कितने 1 किलोमीटर टुवर्ड्स ईस्ट आड़े गला ठीक अच्छे ताको आम 1 किलोमीटर नहीं जा ईस्ट आड़े से तो गति करुच्च ओके एंड देन टर्न्स टुवर्ड्स कड़े गला से साउथ को गला 5 किलोमीटर ठीक अच्छे साउथ मैंने आप जानते तौक जावा कथा जी साउथ को 5 किलोमीटर से गला ओके ठीक अच्छे ये जगह से बर्तमान पहुंचे अगेन टर्न टुवर्ड्स ईस्ट ईस्ट मैंने से पुणी राइट को गला कितने 2 किलोमीटर गला 2 किलोमीटर गला आफ्टर दैट सी टर्न्स टुवर्ड पुणी नॉर्थ नॉर्थ को से 9 किलोमीटर जाए कौन कह नॉर्थ को से 9 तो मैंने तो ये बेस लाइन जाए ये 5 तापर ये 4 तमें ये जगह से आस बर्तमान पहुंचीगल ओके नाइन नाउ हाउ फ्रॉम द स्टार्टिंग पॉइंट तो स्टार्टिंग पॉइंट से कितने डिस्टेंस अच्छे जो मैंने जाना थे डायरेक्टली पिक कर देते कितने डिस्टेंस भी अच्छे बर्तन मुझे सामने काढ़ा ट्राई करती देखो ये रहा आप स्टार्टिंग पॉइंट सरी ये आप स्टार्टिंग पॉइंट ओके स्टार्टिंग पॉइंट आउ एंडिंग पॉइंट ये तुम ये डिस्टेंस काढ़ तो समस्त ये पाइथागोरस तो पकई पारे ये आप एक है ये आप दुई तो डेफिनेट ये दुटा मिसले कैसे हो टोटालटा तीन ही कौन कहते तीन ही ये आप अच्छे 4 अच्छे 16 आउ 3 तो डेफिनेट ये आप 16 प्लस आप 9 तो डेफिनेट के आप समेत बुझीपे 25 रूट ऑफ काटे आप 5 पाइबे 9 नंबर ऑप्शन आप रोक सी रेट आंसर रही है आशा कहूँ डायग्राम अनुसार समस्त आंसर काढ़ी देते ये भी आप ट्राएंगल पाइथागोरस थ्योरम पड़ो अलरेडी मुझे पाइथागोरस थ्योरम को पकई सारे तो किसी कार प्रोब्लेम ना नहीं जा 10 नंबर क्वेश्चन अच्छे 10 नंबर क्वेश्चन आंसर देखा चेस्टा करते बहुत बढ़िया क्वेश्चन अच्छे यार ट्राए कर समस्या से कहते मैन लिवस ऑफिस से छाड़ा ओके से घर आड़े गला ही वॉक टुवर्ड्स ईस्ट फास्ट से आपको वॉक वॉक मैंने कुआडे वॉक कला आफ्टर मूविंग 20 मीटर तो मैंने से ईस्ट मैंने ईस्ट मैंने गला से आप 20 मीटर गला ठीक अच्छे देन से ये कौन कला साउथ आड़े गला 10 देखते ही टर्न्स साउथ एंड वॉक 10 मीटर डेफिनेट से तौक गला आप तौक 10 मीटर से गला ओके जना पड़िया डायग्राम कौटी बन तो बेटर मुझे लेफ्ट को बनई दूसरे ना भूलभाल भी हो ओके आप फास्ट 20 होगा 20 मीटर तापर ये आप 10 मीटर से कौन कला साउथ आड़े गला एतिक तो सरी एतिक तो आप बुझीपे 10 मीटर से तौक गला ओके नेक्स्ट जी आगे ओके 10 मीटर से साउथ आड़े गला देन से कौन कला देन ही वॉक 35 मीटर टुवर्ड्स कड़े गला वेस्ट आड़े गला वेस्ट जानते हैं आपको ये वेस्ट पड़े आसो समझ ये जगह ठिया वेस्ट कड़े हम आप डेफिनेटली तरह यपट सैड वेस्ट हो कहते 35 मीटर से वेस्ट आड़े गला ठीक अच्छे मुझे यही जगह पहुँचगली एंड फर्दर 5 मीटर टुवर्ड्स से नॉर्थ को गला नॉर्थ मैंने ऊपर को से पुणी कितने मीटर गला 5 मीटर गला तो देखी पड़ते कोई आप डायरेक्शन बनी बनी चलते ओके हि दे टर्न्स टुवर्ड्स द ईस्ट ओके ईस्ट आड़े गला कितने 15 मीटर तो डेफिनेटली जदि ये आप 35 ओके ये तो 20 डेफिनेटली 15 मैंने पूरा ये बेस लाइन सीधा ही रोज से तो मैंने यही जगह से आसी पहुँचगला ओके बुझीपड़ते ये 15 तापर ये 20 एटा तो आप बेसिक नॉलेज आइडिया पकई सारे ओके से कहे व्हाट इज द स्ट्रेट ओके डिस्टेंस बिटवीन कार इनिशियल पॉइंट फाइनल पॉइंट भितर डिस्टेंस नॉर्मल कथा 5 मीटर सरला बिकज आम जानचे यहाँ 5 मीटर यहाँ 10 मीटर तो एतिक आउ से कवर करते ही था तो ये जो डिस्टेंसटा के 5 मीटर हो आशा करें समस्ते बी को पिक करते इजी क्वेश्चन आठ डिफिकल्ट आठ इजी क्वेश्चन नथिबो 10 नंबर सरला नहीं जा 11 नंबर क्वेश्चन को टिके टिके क्वेश्चन बर्तमान चेंजेस आने ट्राए करवा ट्राए कर समस्या से कहते ए गार्ल लिव्स फ्रॉम ता घर से छाड़ी गला
ସି ଫାର୍ଷ୍ଟ 30 ମିଟର କୁଆଡ଼େ ଗଲା, ନର୍ଥ ୱେଷ୍ଟ ଆଡ଼େ ଗଲା। ଆପଣଙ୍କୁ ଡିରେକ୍ସନ୍ କହିଦେଉଛି, ନର୍ଥ ୱେଷ୍ଟ, ନର୍ଥ ୱେଷ୍ଟ ହେଉଛି ଏଇଟା ନର୍ଥ, ଇଏ ଆପଣଙ୍କ ୱେଷ୍ଟ, ବିକଜ୍ ଇଏ ଆପଣ ନର୍ଥ ହେଇଯିବ, ଇଏ ସାଉଥ୍ ହେଇଯିବ, ଇଏ ଇଷ୍ଟ ହେଇଯିବ, ଇଏ ୱେଷ୍ଟ ହେଇଯିବ, ଏଇଟା ଆପଣଙ୍କର କ'ଣ ବନିଯିବ, ନର୍ଥ ଇଷ୍ଟ ବନିଯିବ, ଇଏ ଆପଣଙ୍କର ସାଉଥ୍ ଇଷ୍ଟ ବନିଯିବ, ଇଏ ଆପଣଙ୍କର ସାଉଥ୍ ୱେଷ୍ଟ ବନିଯିବ, ଏତିକି ତ ବୁଝିଥିବେ ଆପଣ। ଓକେ, ସେ କହୁଛି ଗାଲ ଗୋଟେ କ'ଣ କଲା, ଲେଫ୍ ଘର ଛାଡ଼ିଲା। ଓକେ, ସେ ଫାର୍ଷ୍ଟ 30 ମିଟର ନର୍ଥ ୱେଷ୍ଟ ଆଡ଼େ ଗଲା, ଡେଫିନେଟ୍ ମୁଁ କରିଦେବି, ଏଇଟା ଆପଣଙ୍କ କ'ଣ ହେଇଗଲା 30 ମିଟର ନର୍ଥ ୱେଷ୍ଟ କୁ ପଳେଇଲା, ମାନେ ଏଇ ପଏଣ୍ଟରୁ ଷ୍ଟାର୍ଟ କରିଥିଲା। ତାପରେ ସେ କହୁଛି ଓକେ ଡିରେକ୍ସନ୍, ଆଣ୍ଡ ଦେନ୍ 30 ମିଟର ସାଉଥ୍ ୱେଷ୍ଟ। ଓକେ, ସାଉଥ୍ ୱେଷ୍ଟ ତ ସମସ୍ତେ ଜାଣିଥିବେ, ମାନେ ଏଇ ଜାଗାରେ ଠିଆ ହେଇକି ସେ ସାଉଥ୍ ୱେଷ୍ଟ, ସାଉଥ୍ ୱେଷ୍ଟ କେମିତି ଯିବ, ଆଉ ସାଉଥ୍ ୱେଷ୍ଟ ମାନେ ତ ତଳକୁ ଯିବ, ଆଉ ସାଉଥ୍ ୱେଷ୍ଟ ସେ କଥା କହିଥିଲେ, ଡେଫିନେଟ୍ ଆମେ ଲଗେଇଦେବା ବର୍ତ୍ତମାନ କେତେ, ଏଇ ଡିରେକ୍ସନ୍ଟା ବନେଇଦେବା। କ'ଣ କହିଲେ, ଏଇ ମାନେ ଏଇ ଯେଉଁ ଡିରେକ୍ସନ୍ଟା ଆପଣ ଜାଣିଛନ୍ତି ଏଇଟା ଆପଣଙ୍କ ସାଉଥ୍ ୱେଷ୍ଟ ବନେ ନା, ତ ଏଇ ଜାଗାରେ ଠିଆ ହେଇକି ସାଉଥ୍ ୱେଷ୍ଟ, ମାନେ ଏଇ ଜାଗାରେ ସେ ବର୍ତ୍ତମାନ ପହଞ୍ଚିଗଲା, ଇଏ ବି ସେଇ 30 ମିଟର ଅଛି, ସେମ୍ ସେଇ ଜାଗାରେ ସେ ପହଞ୍ଚିଛି। ନେକ୍ସଟ ସେ କ'ଣ ଗଲା, 30 ମିଟର ସେ କ'ଣ ଗଲା, ସାଉଥ୍ ଇଷ୍ଟକୁ ଗଲା। ଆପଣ ଜାଣିଛନ୍ତି ସାଉଥ୍ ଇଷ୍ଟର ବୋଧେ ଡାଇଗ୍ରାମଟା ଏମିତି ବନେ, ଆପଣ ସମସ୍ତେ ଦେଖିପାରୁଥିବେ, ତ ମୁଁ ବର୍ତ୍ତମାନ ସାଉଥ୍ ଇଷ୍ଟର ଡାଇଗ୍ରାମ ଏଇଟା ବନେଇଦେବି। ଇଏ ବି ଆପଣ ସେଇ 30 ମିଟର ଯାଇଛି, କ'ଣ କଲେ ଦେଖନ୍ତୁ 30 ମିଟର ଯାଇଛି। ଫାଇନାଲି ହି ଟର୍ନ୍ସ ଟୁ ହିଜ୍ ହାଉସ୍, ତ ବର୍ତ୍ତମାନ ତ ଘରକୁ ଯିବାର ଅଛି, ସେ ଘର ଛାଡ଼ିଥିଲା, ପୁଣି ସେ ଘରକୁ ସେ ରିଟର୍ନ କରିବ, ତ ଏଇ ଡିରେକ୍ସନ୍ ସେ ରିଟର୍ନ କରିବ, ଡେଫିନେଟ୍ ଏଇଟା କ'ଣ ହେଇଯିବ ଆପଣଙ୍କର, ଏ ଡିରେକ୍ସନ୍ ଦେଖିପାରୁଥିବେ ନର୍ଥ ଇଷ୍ଟ, କ'ଣ କହିଲେ ନର୍ଥ ଇଷ୍ଟ, ସେଇ 30 ମିଟର ଆପଣଙ୍କୁ ଯିବା ପାଇଁ ପଡ଼ିବ, ନର୍ଥ ଇଷ୍ଟ ଯିବା ପାଇଁ ପଡ଼ିବ। ନର୍ଥ ଇଷ୍ଟ ଅପ୍ସନ୍ କେଉଁଥିରେ ଅଛି, ଅପ୍ସନ୍ ଆପଣଙ୍କର 11 ନମ୍ବର ଡିରେ ଥିଲା, ଆଶା କରୁଛି ଆର୍ ପିକ୍ କରିଦେଇଥିବେ। 11 ନମ୍ବର ସରିଲା ନେଇଯିବା, 12 ନମ୍ବର କ୍ୱେଶ୍ଚନ୍ ଅଛି, ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଅଛି, ଆକୁ ବି ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ, ସେ କହୁଛି ଏକ୍ସ ଇଜ୍ ଇନ୍ ଦ ଇଷ୍ଟ ଅଫ୍ ୱାଇ, ୱାଇର ଇଷ୍ଟରେ, ଇଷ୍ଟ ସମ ଜାଣିଛ, ୱାଇର ଇଷ୍ଟ କିଏ ଅଛି, ଏକ୍ସ, ଏକ୍ସ ର ଇଷ୍ଟରେ ୱାଇ କରିଦେବେନି, ୱାଇର ଇଷ୍ଟ ଲେଖିଛି ନା, ଏକ୍ସ ଇଜ୍ ଇନ୍ ଦ ଇଷ୍ଟ ଅଫ୍ ୱାଇ, ତା ମାନେ ୱାଇର ଇଷ୍ଟରେ କିଏ ଅଛି, ପଛୁଆ ଆସିବେ ଏକ୍ସ ଅଛି, ଏତିକି ତ ସମସ୍ତେ ବୁଝିଗଲେ। ଓକେ, ତାପରେ ଲେଖିଛି ୱାଇ, ଓକେ, ହୁଇଚ୍ ଇଜ୍ ଇନ୍ ଦ ନର୍ଥ ଅଫ୍ ଜେଡ୍, ୱାଇ ଯିଏ ସେ କାହା ଆପଣଙ୍କର ଅଛି, ନର୍ଥ ଅଫ୍ ଜେଡ୍, ଜେଡ୍ ର ନର୍ଥରେ ଆପଣଙ୍କ କିଏ ଅଛି, ୱାଇ ଅଛି, ଏଇଟା ଲେଖା ହେଇଛି କ୍ଲିୟର କଟ୍, ସମସ୍ତେ ଏତିକି ବନେଇ ଦେଇଥିବେ। ନେକ୍ସଟ ସେ କହୁଛି ଇଫ୍ ପି ଇଜ୍ ଇନ୍ ଦ ଇଷ୍ଟ ଅଫ୍ ଜେଡ୍, ଜେଡ୍ ର ଇଷ୍ଟରେ, ଓକେ, ଜେଡ୍ ର ଇଷ୍ଟ ମାନେ ରାଇଟ୍ରେ ମୁଁ ନେଇଯାଉଛି, ଜେଡ୍ ର ଇଷ୍ଟରେ ଆପଣଙ୍କ କିଏ ଅଛି, ପି, ଏତିକି ତ ସମସ୍ତେ ଡାଇଗ୍ରାମ ବନେଇଦେଲେ। ଇଫ୍ ପି ଯିଏ ଅଛି ଇଷ୍ଟ ଅଫ୍ ଜେଡ୍, ଜେଡ୍ ର ଇଷ୍ଟ ପି ଅଛି, ଦେନ୍ ହୁଇଜ୍ ଡିରେକ୍ସନ୍ ଏକ୍ସ ଇଜ୍ ୱିଥ୍ ରେସ୍ପେକ୍ଟ ଟୁ ପି, ତ ପି ର କେଉଁ ଡିରେକ୍ସନ୍ ରହିବ, ଡେଫିନେଟ୍ ଆପଣ କେଉଁଥିରେ ରହିବ, ଆପଣ ନର୍ଥରେ ରହିବା କଥା ରହିବ, ଯେଉଁଟାକି ଆପଣ ଦେଖିପାରିବେ ଅପ୍ସନ୍ ଏଠି ଆପଣ ସି ରେଟ୍ ଆନ୍ସର୍ ହେବ। ମ୍ୟାକ୍ସିମମ୍ ପିଲା କହିବେ ସାର୍ ଆପଣ ଡିଷ୍ଟାନ୍ସ କେମିତି ଜାଣିଲେ ଏତିକି ରହିଲା, ଦେଖନ୍ତୁ ଏ କ୍ୱେଶ୍ଚିନ୍ ଆପଣଙ୍କୁ ଡିଷ୍ଟାନ୍ସ ସବୁ ଜାଗାରେ ଇକ୍ୱାଲ୍ ନେବା ପାଇଁ ପଡ଼ିବ, ଅପ୍ସନ୍ ହିଁ ନାହିଁ। ଯଦି ଆପଣ କହିବେ ସାର୍ ଏକ୍ସ ଏକ୍ସ ଏଠି ରହିଲା, ମୁଁ ୱାଇକୁ ସାର୍ ଏଇଠି ରଖିଦେଉଛି, ମୁଁ ଜେଡ୍କୁ ଏଇଠି କଲା ପରେ ଯଦି ପି ଇଷ୍ଟରେ ଓନ୍ଲି ଏଇ ଜାଗାରେ ଆସିବ, ଏମିତି ଆର୍ କରିପାରିବେନି, ଆପଣଙ୍କୁ ଇକ୍ୱାଲ୍ ନେବା ପାଇଁ ପଡ଼ିବ, ଏ କ୍ୱେଶ୍ଚିନ୍ ଅନୁସାରେ ଆନ୍ସର୍ ଆପଣଙ୍କୁ 12 ନମ୍ବର ସି ଲଗେଇବା ପାଇଁ ପଡ଼ିବ। ଓକେ, ବୁଝିଗଲେ, ନେଇ ଯିବା 13 ନମ୍ବର କ୍ୱେଶ୍ଚନ୍ ଅଛି, 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଫାଇଭ୍ ବଏ, 5 ଜଣ ବଏ ଅଛନ୍ତି, ଏ ବି ସି ଡି ସିଟିଂ ଇନ୍ ଏ ସର୍କୁଲାର୍ ପାର୍କ, ସିଟିଂ ଇନ୍ ଏ ପାର୍କ ଇନ୍ ଏ ସର୍କଲ୍, ତ ଡେଫିନେଟ୍ଲି ଏ କ୍ୱେଶ୍ଚିନ୍ ଯେଉଁମାନେ ବନେଇ ଦେଉଛନ୍ତି ସେମାନଙ୍କ କନ୍ସେପ୍ଟ ପୁରା କ୍ଲିୟର ଥିବ ୟାର, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଟ୍ରାଏ କଲେ ସେ କହୁଛି ଡାଇଗ୍ରାମ ଅନୁସାରେ ବନେଇ ବନେଇ ଚାଲିବା, ଏ ଇଜ୍ ଫେସିଂ, ଓକେ, ସାଉଥ୍ ୱେଷ୍ଟ, ଯେତେବେଳେ ମୁଁ ସର୍କୁଲାର ଟ୍ରାକ୍ କରିଦେବି, ଏ ଇଜ୍ ଫେସିଂ ସାଉଥ୍ ୱେଷ୍ଟ, ଆପଣ ସମସ୍ତେ ଜାଣିଛନ୍ତି କେଉଁଟା କେଉଁଟା ଡିରେକ୍ସନ୍ ହବ, ଇଏ ଆପଣଙ୍କ ସରି ନର୍ଥ, ମୁଁ ଏଇଠି କ'ଣ ପାଇଁ ଲେଖିଦେଉଛି କି ଜାଣି, ଏଇଟା ଆପଣଙ୍କର ଇଷ୍ଟ ହବ, ଏଇଟା ଆପଣଙ୍କର ୱେଷ୍ଟ ହବ, ନର୍ଥ ହବ, ସାଉଥ୍ ହବ, ଏତିକି ତ ଜଣାଥିବ। ତାପରେ ସେ କହୁଛି ନା କ'ଣ, ଏ ଇଜ୍ ଫେସିଂ ସାଉଥ୍ ୱେଷ୍ଟ, ଫେସ୍ କରିଛି ସାଉଥ୍ ୱେଷ୍ଟ, ଆପଣ ଜାଣିଛନ୍ତି ଗୋଟେ ସର୍କଲ୍ରେ, ଓକେ, ସର୍କଲ୍ରେ ସେ କହୁଛି ନା ସିଟିଂ ଇନ୍ ଏ ପାର୍କ ଇନ୍ ଏ ସର୍କଲ୍, ତାପରେ ଦେଖିପାରୁଥିବେ ଏ ଇଜ୍ ଫେସିଂ ସାଉଥ୍ ୱେଷ୍ଟ, ଡି ଇଜ୍ ଫେସିଂ ସାଉଥ୍ ଇଷ୍ଟ, ବି ଆଣ୍ଡ ଇ ଆର୍ ଅପୋଜିଟ୍ ଟୁ ଆପଣଙ୍କର ଏ ଆଉ ଡି ରେସ୍ପେକ୍ଟିଭଲି, ଇକ୍ୱି ଡିଷ୍ଟାନ୍ସ ହୁଇଚ୍ ଡିରେକ୍ସନ୍ ବି ସି ଇଜ୍ ଫେସିଂ। ଓକେ, ମନେ ରଖିବେ ଏଭଳିଆ କ୍ୱେଶ୍ଚିନ୍ରେ ଆପଣଙ୍କୁ ଜଣାନାହିଁ ଯେ ଆପଣଙ୍କୁ କ'ଣ ଫେସିଂ ଇନ୍ସାଇଡ୍ କି ଆଉଟସାଇଡ୍ କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ ଜଣାନଥିବ, ଆଖି ବନ୍ଦ କରିକି ଆପଣ ଇନୱାର୍ଡ ଡିରେକ୍ସନ୍ ନେଇକି ପଳେଇବେ, କ'ଣ କହିଲେ ଯେଉଁ କ୍ୱେଶ୍ଚିନ୍ କିଛି ଗିଭେନ୍ ନଥିବ ଆପଣ ଇନୱାର୍ଡ ଡିରେକ୍ସନ୍ ନେଇକି ପଳେଇବେ, ଆଉ ବେଶୀ କିଛି ଭାବିବେ ନାହିଁ। ଓକେ, ବର୍ତ୍ତମାନ ଆମେ ଇନୱାର୍ଡ ଡିରେକ୍ସନ୍ ନେଇକି କ୍ୱେଶ୍ଚିନ୍କୁ ସର୍ଟ ଆଉଟ୍ କରିବା। ସେ କହୁଛି କ'ଣ, ଆପଣଙ୍କର ଏ ଫେସ୍ କରୁଛି ସାଉଥ୍ ୱେଷ୍ଟକୁ, ତା ମାନେ ଏର ଫେସିଂ ଏମିତି କିଛି ରହିବ, ଯେଉଁମାନେ ଏ ଆପଣଙ୍କ ଯେଉଁ ଆପଣଙ୍କର କ'ଣ ଥିଲା, ଏକୁ ଏଇଠି ବସେଇଛ, ଟୋଟାଲି ଭୁଲ, ଏ ଦେଖନ୍ତୁ ଫେସ୍ କରିଛି କି, ଏବେ ଫେସ୍ କଲାଣି ଏଠି ଆପଣଙ୍କ ନର୍ଥ, ଆପଣଙ୍କ ନର୍ଥ ଇଷ୍ଟ ହେଲାଣି, ସେ କହୁଛି ଏ ଯିଏ ଫେସ୍ କରିବ ସାଉଥ୍, ମାନେ ସାଉଥ୍ ୱେଷ୍ଟକୁ, ତ ଦେଖନ୍ତୁ ଏଇ ଯେଉଁ ଫେସିଂଟା ବନେଇଲି ଏ ର, ଇଏ ଆପଣ ସାଉଥ୍ ୱେଷ୍ଟ ବନଉନି କି, ଏଇଟା ପରେ ଆପଣଙ୍କ ସାଉଥ୍ ୱେଷ୍ଟର ଫେସିଂ, ବୁଝିଗଲେ ମୋ କଥା, ବହୁତ ବଢ଼ିଆ ଟ୍ରିକି କ୍ୱେଶ୍ଚିନ୍ ଅଛି। ଓକେ, ନେକ୍ସଟ ଆଗକୁ ଯିବା, ଯେଉଁମାନେ ସଲ୍ଭ କରିଦେଇଛ ଭଲ କଥା, ତମେ ବେଶୀ କନ୍ସେପ୍ଟ ପୁରା କ୍ଲିୟର ଥିବ। ଏ କଥା ସରିଗଲା, ଓକେ, ଡି ଫେସିଂ କୁଆଡ଼େ କରୁଛି ସାଉଥ୍ ଇଷ୍ଟକୁ, ଡେଫିନେଟ୍ ଆମେ ସାଉଥ୍ ଇଷ୍ଟ ଜାଣିଛେ ଏଇଟା, ତ ଆଉ ଗୋଟେ କାମ କରିବା ସାଉଥ୍ ଇଷ୍ଟ, ତ ଡେଫିନେଟ୍ ଆମେ କ'ଣ କରିବା, ଆମେ ଏଇଠି ରଖିଦେବା, କାହାକୁ ରଖିଦେବା, ସରି ସରି ଆପଣଙ୍କର ଏଇଠି ରହିବ ନା,
ଭୁଲ ଡାଇଗ୍ରାମ ବନେଇ ଦେଉଥିଲେ ଆପଣଙ୍କର କି ଆପଣ ଡି ଫେସ୍ କରିବ କେଉଁଠି ଆପଣଙ୍କର ସାଉଥ୍ ଇଷ୍ଟ, ସାଉଥ୍ ଇଷ୍ଟର ଡିରେକ୍ସନ ଏଇଟା ହିଁ ରହିବ ନା, ସମସ୍ତେ ବୁଝିଗଲେ ଆପଣ ଡି ଇଆଡ଼େ ଫେସ୍ କରୁଛନ୍ତି। ଡି ଆଉ ଇ ଆର୍ ରାଇଟ୍ ଟୁ ଅପୋଜିଟ୍ ଟୁ ଏ ଆଣ୍ଡ ଡି ରେସ୍ପେକ୍ଟିଭଲି, ତା ମାନେ ବି ଯିଏ ଫେସ୍ କରୁଛି କାହାକୁ ଏ କୁ, ତ ଡେଫିନେଟ୍ ଆମେ କିଏ ଏଠି ବି ଆସିଯିବ, ବିକଜ ରେସ୍ପେକ୍ଟିଭଲି ଲେଖା ହେଇଛି ମାନେ ଆଗେ ଆପଣଙ୍କର କ'ଣ ବି ଏ କୁ ଫେସ୍ କରିବ, ତାପରେ ଇ ଆପଣଙ୍କର ଫେସ୍ କରିବ କାହାକୁ ଡି କୁ, ଓକେ, ତ ଡେଫିନେଟ୍ ଆପଣ କ'ଣ ହେଇଯିବ ଇ ଯିଏ ଫେସ୍ କରୁଛି ଡି କୁ, ଏତିକି ତ ସମସ୍ତେ ଡାଇଗ୍ରାମ ବନେଇଲେ। ଆଉ ବାସ ଜଣକୁ ପଚାରିବାର ଅଛି ସି ଇଜ୍ ଇକ୍ୱିଡିଷ୍ଟାନ୍ସ ବିଟୱିନ୍ ଡି ଆଉ ବି ଭିତରକୁ, ଡି ଆଉ ବି ଭିତରେ ଆପଣ କିଏ ବସିଲା, ସି ବସିବା କଥା ବସିବ, ଏ ଡାଇଗ୍ରାମ ତ ସମସ୍ତେ ପୁଟ୍ ଆଉଟ୍ କରିଦେବେ, ଇକ୍ୱାଲ ଡିଷ୍ଟାନ୍ସ ଅଛି ନା, ତ ସି ଆଉ ବି ମାନେ ଆପଣଙ୍କର କାହା ଭିତରେ ବି ଆଉ ଡି ଭିତରେ ଆପଣ କ୍ୟାକୁ ବସେଇଦେବେ, ସି କୁ ବସେଇଦେବେ, କାମ ସରିଲା। ସି କହୁଛି ହୁଇଜ୍ ଡିରେକ୍ସନ୍ ସି ଫେସିଂ, ତ ସିର ଯେଉଁ ଡିରେକ୍ସନ୍ଟା କ'ଣ ଅଛି ଇଷ୍ଟ ଅଛି, ସରିଗଲା, ଅପସନ୍ ଡି ରାଇଟ୍ ଆନ୍ସର ହବ। ଆଉ ସେ କହୁଛି ମୋ କଥା ବୁଝିଲେ, ଫାର୍ଷ୍ଟ ବୁଝିପାରିଥିଲା ଯେ ଏ ଇଜ୍ ଫେସିଂ ଟୁୱାର୍ଡ ସାଉଥ୍ ୱେଷ୍ଟ, ଫେସ୍ ମାନେ ତା ଯେଉଁ ଫେସ୍ ଏ ଅଛି କୁଆଡ଼େ ଅଛି, ସାଉଥ୍ ୱେଷ୍ଟ ଆଡ଼େ ଅଛି ନା ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। ଓକେ, ଯେଉଁମାନେ ଏକୁ ଏଇଠି ବସେଇଦେଲ ଟୋଟାଲି ଆର ଭୁଲ ହେଇଯିବ। ବୁଝିଗଲେ 3 ନମ୍ବର ନେଇଯିବା, 14 ନମ୍ବର କୋଶ୍ଚିନ୍ ଅଛି, 14 ନମ୍ବର କୋଶ୍ଚିନ୍ ଏଭଳିଆ କୋଶ୍ଚିନ୍ ଆପଣ ଏକ୍ସାମ୍ରେ ଆସେ, ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ ସେ କହୁଛି ଇଫ୍ ଓକେ ସାଉଥ୍ ୱେଷ୍ଟ ବିକମ୍ ନର୍ଥ, ଏ କୋଶ୍ଚିନ୍ର ଡାଇରେକ୍ଟ ଡାଇଗ୍ରାମ ଆପଣ ଏମିତି ବନେଇଦେବେ, କ'ଣ କହିଲେ ଡାଇରେକ୍ଟ ଡାଇଗ୍ରାମ ଆପଣ ନର୍ମାଲି ଏମିତି ବନେଇଦେବେ। ଆପଣ ସମସ୍ତେ ଜାଣିଛନ୍ତି ଆପଣ ନର୍ମାଲ ଡାଇଗ୍ରାମରେ ଇଏ ଆପଣଙ୍କର ସେ କହୁଛି ନା ସାଉଥ୍ ଇଷ୍ଟ, ସାଉଥ୍ ଇଷ୍ଟ ମାନେ ଆପଣ ସମସ୍ତେ ଜାଣିଛନ୍ତି ସାଉଥ୍ ଇଷ୍ଟ ତ ଏଇଟା ସମସ୍ତଙ୍କୁ ନର୍ମାଲ ଜଣାଥିବ, ହଁ ସାଉଥ୍ ଇଷ୍ଟ ହେଉଛି ଏଇଟା, ଠିକ୍ ଅଛି। ସାଉଥ୍ ଇଷ୍ଟ ସେ ବିକମ୍ କହୁଛି ନର୍ଥ, ଆମେ ଜାଣିଛେ ନର୍ଥ ଇଏ ବନିଗଲା। ଓକେ, ଏତିକିରେ ସବୁ ତ କାମ ସରିଗଲା, ଆଉ କିଛି ଭାବିବା ହିଁ ଦରକାର ନାହିଁ, ଏଇଠି କୋଶ୍ଚିନ୍ର ଆନ୍ସର ଏଣ୍ଡ ଆପଣଙ୍କର ହେଇଗଲା। ଓକେ, କ'ଣ ପାଇଁ ହେଲା ଦେଖନ୍ତୁ, ଡାଇଗ୍ରାମରେ ଆମେ ଜାଣିଛେ ଇଏ ଯେଉଁ ନର୍ଥ ଇଏ ଆପଣଙ୍କର ସାଉଥ, ଏତିକି ତ ସମସ୍ତଙ୍କୁ ଜଣାଥିବ, ଇଏ ଆପଣଙ୍କର ଇଷ୍ଟ, ଇଏ ଆପଣଙ୍କର ୱେଷ୍ଟ। ମୋତେ ଟିକେ କୁହନ୍ତୁ ନର୍ଥରେ ରାଇଟ୍ରେ କିଏ ଅଛି ୟାର, ଇଷ୍ଟ ଅଛି, ତ ଡେଫିନେଟଲି ନର୍ଥ। ଇଏ ଯଦି ଆପଣ ନର୍ଥ ବନିଲା, ନର୍ଥର ରାଇଟ୍ 90 ଡିଗ୍ରୀ ଦେଖନ୍ତୁ, ଇଏ ପୁରା 90 ଡିଗ୍ରୀ ନବ, ସରି ଇଏ 90 ଡିଗ୍ରୀ ନବ, 90 ଡିଗ୍ରୀ କିଏ ବସିଛି ଆପଣଙ୍କ ଇଷ୍ଟ ଅଛି, ତ ଡେଫିନେଟଲି ଇଏ ବି ଆପଣଙ୍କ 90 ଡିଗ୍ରୀ ବନିକି ଇଏ ଆପଣଙ୍କର ଇଷ୍ଟ ବନିଗଲା। ତ ଡେଫିନେଟଲି ଯଦି ଇଷ୍ଟର ରାଇଟ୍ରେ କିଏ ଆସିବ, ଇଷ୍ଟ ଅଛି ସାଉଥ୍ ଆସିବ, ଏଇଟା ବି ଆପଣ ଆମେ ଗୋଟେ କାମ କରିବେ ସାଉଥ୍ ଲେଖିଦେବେ, ଏଇଟା ଡେଫିନେଟ୍ ଆଉ କିଏ ବନିଲା ନର୍ଥର ସାଉଥ, ଇଷ୍ଟର ୱେଷ୍ଟ। ନହେଲେ ଏମିତି ବି କରିପାରିବେ, ଯଦି ନର୍ଥ ଆପଣଙ୍କର ଏଇଟା ବଞ୍ଚି, ତାର ପଛକୁ କିଏ ଆସିବ, ସାଉଥ୍ ତ ଆସିବ, ଜଣା ତ ଥିବ। ଓକେ, ଏତିକି ତ ସମସ୍ତେ ଡାଇଗ୍ରାମ ବନେଇ ସାରିଲେଣି, କିଛି ବଡ଼ କଥା ନୁହଁ, କୋଶ୍ଚିନ୍ ଆଉ ପୁରା ପଢ଼ିବା କିଛି ଦରକାର ନାହିଁ। ସେ କହୁଛି ହ୍ୱାଟ୍ ୱିଲ୍ ବି ୱେଷ୍ଟ ବିକମ୍, ୱେଷ୍ଟ କେଉଁଟା, ୱେଷ୍ଟ ଆପଣ କ'ଣ ବନିଗଲା, ୱେଷ୍ଟଟା ଦେଖିପାରୁଥିବେ, ୱେଷ୍ଟ ଆପଣ କ'ଣ ବନିଯାଇଛି, ଇଏ ନର୍ମାଲି ନର୍ମାଲି ଆପଣଙ୍କର କହୁଥିଲେ ଦେଖନ୍ତୁ, ନର୍ମାଲି ଇଏ ନର୍ଥ ଆଉ ଇଷ୍ଟ ଭିତରେ ଆପଣଙ୍କ ୱେଷ୍ଟ ଅଛି ନା, ଆମେ କହିଯିବା ଆପଣ ଯେଉଁ ରହିଲା ୱେଷ୍ଟଟା କ'ଣ ବନିଯିବ, ନର୍ଥ ଇଷ୍ଟ ବନିଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଅପସନ୍ କେଉଁଥିରେ ଅଛି ନର୍ଥ ଆପଣଙ୍କର, ଆଉଥରେ ମୁଁ ଟିକେ ଚେକ୍ କରିଦେବି, ହଁ ନର୍ଥ ଇଷ୍ଟ, ଯେଉଁଟାକି ଅପସନ୍ ଆପଣଙ୍କର ଏ ରେ ରାଇଟ୍ ଆନ୍ସର ଅଛି। ନର୍ଥ ଇଷ୍ଟ କ'ଣ ପାଇଁ ହେଲା, ବିକଜ ଆପଣ ଜାଣିଥିବେ ଏଇ ଯେଉଁ ଡିରେକ୍ସନ୍ଟା କାହାର ଡିରେକ୍ସନ୍ ୟାର, ନର୍ଥ ଆଉ ଇଷ୍ଟ ଭିତରେ ଆସେ, ତ ୱେଷ୍ଟଟା କ'ଣ ବନିଯାଇଛି ଏବେ, ନର୍ଥ ଇଷ୍ଟ। ଆଶା କରୁଛି ବୁଝିପାରୁଥିବେ, ଏତେ ବି ଟିପିକାଲ କୋଶ୍ଚିନ୍ ନଥିଲା, 15 ନମ୍ବର କୋଶ୍ଚିନ୍ ଅଛି, 15 ନମ୍ବର କୋଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରୁନୁ। ଦେଖନ୍ତୁ ମୁଁ ବହୁତ ଟାଇମ୍ ନେଉଛି ଗୋଟେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ, ବଟ୍ ଆଠୁ ଜଲ୍ଦି ମାନେ 20-25 ସେକେଣ୍ଡରେ କୋଶ୍ଚିନ୍କୁ ଡିଲ୍ କରିବାର ଥିଲା। ସେ କହୁଛି ଏ ମ୍ୟାମ୍ ଷ୍ଟାର୍ଟିଂ ହିଜ୍ ଜର୍ନି ଫେସିଂ ଟୁୱାର୍ଡ ସନ୍, ଓକେ, ଆର୍ଲି ମର୍ଣ୍ଣିଂ, ସକାଳ କଥା କହୁଛନ୍ତି। ଆପଣ ଜାଣିଛନ୍ତି ଆପଣ ସକାଳେ ଇଷ୍ଟରେ ଆପଣଙ୍କର କ'ଣ ସୂର୍ଯ୍ୟ ଉଦୟ ହୁଅନି, ତ ଡେଫିନେଟ୍ ଏ ମ୍ୟାମ୍ ଷ୍ଟାର୍ଟିଂ ହିଜ୍ ଜର୍ନି ଫେସିଂ ଟୁୱାର୍ଡ ଫେସିଂ ଦ ସନ୍, ତ ଡେଫିନେଟ୍ ସେ ଯେଉଁ ମ୍ୟାନ୍ ଯିଏ ଥିଲା, ଧରନ୍ତୁ ଇଏ ଗୋଟେ ମ୍ୟାନ୍, ଓକେ, ଭାବିନିଅନ୍ତୁ ଇଏ ମ୍ୟାନ୍ ସେ ଫେସ୍ କରୁଛି କୁଆଡ଼େ ଆପଣଙ୍କର ସନ୍ ଆଡ଼େ ସେ ଫେସ୍ କରୁଛନ୍ତି। ଓକେ, ଦେନ୍ ହି କ'ଣ କଲା ଟର୍ଣ୍ଣ ଟୁଆର୍ଡ, ଯଦି ସନ୍ ଆଡ଼େ ଫେସ୍ କରିଥିଲା, ତାପରେ ସେ କ'ଣ କଲା ରାଇଟ୍ ଆଡ଼େ ଟର୍ନ କରିକି ସେ 2 କିଲୋମିଟର ଗଲା। ତ ମୁଁ ଏ ଡାଇଗ୍ରାମକୁ ଉଡ଼େଇ ଦେଉଛି, ନହେଲେ ବୁଝିପାରିବିନି, ସରି। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା, ହଁ ସେ କ'ଣ କଲା ଏଇ ଧରନେ ସେ ଫେସ୍ କରୁଛି, ସେ ବର୍ତ୍ତମାନ ସେ ଫେସ୍ କରୁ, ତା ଫେସ୍ ଏମିତି ଅଛି, ତ ସେ କ'ଣ କଲା ଏଠୁ ରାଇଟ୍ ଟର୍ନ ନେଲା, ତ ରାଇଟ୍ ଟର୍ନ ମାନେ ସେ ତଳକୁ ଆସିବ, ରାଇଟ୍ ଟର୍ନ ସେ କେତେ ଗଲା ଆପଣଙ୍କର 2 କିଲୋମିଟର ଗଲା। ଏତିକି ତ ସମସ୍ତେ ବୁଝିଗଲେ, ଇଏ ଫେସ୍ କରୁଛି ନା, ତ ଫେସ୍ର ରାଇଟ୍ ଆପଣ ବୁଝିପାରୁଥିବେ, ତାର ଆପଣ ତଳକୁ ଆସିବ, ଓକେ, 2 କିଲୋମିଟର ଗଲା। ତାପରେ ସେ କ'ଣ କହୁଛି ହି ୱାକ୍ 3 କିଲୋମିଟର ଆଫ୍ଟର ଟର୍ନିଂ ରାଇଟ୍, ତ ଡେଫିନେଟ୍ ରାଇଟ୍ ପରେ ସେ କ'ଣ କଲା ଆଫ୍ଟର ଟର୍ନିଂ ରାଇଟ୍, ତ ଡେଫିନେଟ୍ ସେ ଏଠୁ ପୁଣି ଗୋଟେ ରାଇଟ୍ ଟର୍ନ ନେଇଛି, କ'ଣ କହିଲି ଦେଖିପାରୁଥିବେ ଲେଖା ହେଇଛି ଆଫ୍ଟର ଟର୍ନିଂ ରାଇଟ୍ ଏଗେନ୍, ତ ମାନେ ଏଠୁ ସେ ଗୋଟେ ରାଇଟ୍ ଟର୍ନ ନେଇକି ସେ କେତେ କିଲୋମିଟର ଯାଇଛି, ଆପଣ ଦେଖିପାରୁଥିବେ 3 କିଲୋମିଟର ଯାଇଛି, 3 କିଲୋମିଟର ଯାଇଛି। ତାପରେ ସେ କହୁଛି ହୁଇଜ୍ ଡିରେକ୍ସନ୍ ନାଓ ହିଜ୍ ଫେସିଂ, ତ ଡେଫିନେଟ୍ କେଉଁ ଡିରେକ୍ସନ୍ ସେ ଫେସ୍ କରୁଛି ସମସ୍ତେ ବୁଝିଗଲେ। ମେନ୍ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଥିଲା ଏ ମ୍ୟାନ୍ ଷ୍ଟାର୍ଟିଂ ୱିଥ୍ ଜର୍ନି, କୁଆଡ଼େ ଆପଣଙ୍କର ସନ୍ ଯେତେବେଳେ ଆର୍ଲି ମର୍ଣ୍ଣିଂରେ ଆସିଲା, ସେ ସିଆଡ଼େ ଆପଣଙ୍କ ସନ୍ ଆଡ଼େ ସେ ଗତି କରୁଥିଲା, ଏତିକି ବୁଝିଗଲେ। ବାକି ଜଣିଗଲେ ଏଇଠୁ ଆପଣ ରାଇଟ୍ ଯିବାର ଥିଲା, ପୁଣି ଗୋଟେ ରାଇଟ୍ ଟର୍ନ ହେଲା, ତ ଡେଫିନେଟ୍ ଏବେ ସେ କୁଆଡ଼େ ଯାଉଛି ୱେଷ୍ଟ ଆଡ଼େ ଯାଉଛି। 15 ନମ୍ବର ଅପସନ୍ ସି ରାଇଟ୍ ଆନ୍ସର ହେବ, ଏଠି ବେଶୀ କିଛି ଆଉ ବୁଝିବାର ନାହିଁ, ସମସ୍ତେ ଜାଣିସାରିଲେଣି। 16 ନମ୍ବର ବି ଆପଣଙ୍କ ସେଇ ସନ୍ରାଇଜ୍ ଉପରେ ଅଛି, ସନ୍ରାଇଜ୍ ସନ୍ସେଟ୍, ସନ୍ସେଟ୍ ଆପଣଙ୍କ ୱେଷ୍ଟ ହୁଏ, ତା ଆକର୍ଡିଂ ଆପଣ କୋଶ୍ଚିନ୍ ବନେଇପାରିବେ। ମୁଁ ସନ୍ରାଇଜ୍ ଉପରେ ଆଉ ଗୋଟେ କୋଶ୍ଚିନ୍ କରେଇ ଦେଉଛି, ଦେଖନ୍ତୁ ଅନ୍ ମର୍ଣ୍ଣିଂ ଆଫ୍ଟର ସନ୍ରାଇଜ୍, ଓକେ, ସୁରେଶ ୱାଜ୍ ଷ୍ଟାଣ୍ଡିଂ ଫେସିଂ ଏ ପୋଲ, ଓକେ, ଦ ସ୍ୟାଡୋ ଅଫ୍ ଦ ପୋଲ ଏକ୍ଜାକ୍ଟଲି ହିଜ୍ ରାଇଟ୍। ଓକେ, ମୋତେ ଫାର୍ଷ୍ଟ କଥା କୁହନ୍ତୁ, ଆଇଦର ସୁରେଶ ଆପଣଙ୍କର ଇଏ, ନହେଲେ ଇଏ ଆପଣଙ୍କର କ'ଣ ହେଇଗଲା, ପୋଲ ହେଇଗଲା।
ନହେଲେ ଇଏ ପୋଲ ନହେଲେ ଇଏ ଆପଣଙ୍କ ସୁରେଶ, ଏ ଦୁଇଟା ଭିତରେ ତ ଗୋଟେ କଣ୍ଡିସନ ବନିବ ନା, ଆଉ ତ ଏହାର କିଛି କଣ୍ଡିସନ ବନିବନି। ସେ କହୁଛି କ'ଣ, ସୁରେଶ ଯିଏ ଷ୍ଟାଣ୍ଡିଂ କଲା ଫେସିଂ ଏ ପୋଲ, ଦ ସ୍ୟାଡୋ ଅଫ୍ ଦ ପୋଲ ଇଜ୍ ଏକ୍ଜାକ୍ଟଲି ହିଜ୍ ରାଇଟ। ଇଏ ସୁରେଶ ଅଛି, ସୁରେଶର ଜାଣିଛନ୍ତି, ସୁରେଶ ତ ସାଉଥକୁ ଫେସ୍ କରିଥିବ, ଇଏ ଆପଣ ନର୍ଥକୁ ଫେସ୍ କରିଥିବ, ତ ରାଇଟ୍ ଆପଣଙ୍କର ସୁରେଶର ଏଇଟା ହେଇଯିବ, ଲେଫ୍ଟ ଆପଣଙ୍କର କ'ଣ ହେଇଯିବ, ଏଇଟା ହେଇଯିବ। ସୂର୍ଯ୍ୟ ଯଦି ଆପଣଙ୍କର ମାନେ ମର୍ଣ୍ଣିଂରେ ଉଦୟ ହେଉଛନ୍ତି, ଡେଫିନେଟ୍ ଛାଇ ସୂର୍ଯ୍ୟଙ୍କ କିରଣ ଏମିତି ପଡ଼ିବ। ଯଦି ସୂର୍ଯ୍ୟଙ୍କ କିରଣ ଏମିତି ପଡ଼ିଲା, ତ ଡେଫିନେଟ୍ ଏଇ ଯେଉଁ ପୋଲର ସାଇଡ଼ଟା କେଉଁଠି ପଡ଼ିବ, ପୋଲର ପ୍ୟାଡ ସାଇଡ଼ଟା ସବୁବେଳେ କେଉଁଠି ପଡ଼ିବ, ଲେଫ୍ଟରେ ପଡ଼ିବା କଥା ପଡ଼ିବ। ତ ଡେଫିନେଟ୍ ୟାର ପୋଲର ସାଇଡ଼ଟା କାହା ଲେଫ୍ଟରେ ପଡ଼ୁଛି, ସୁରେଶର ଆପଣଙ୍କର ସୁରେଶର ରାଇଟ୍ରେ ପଡ଼ୁଛି। ପୋଲ ନିଜର ଲେଫ୍ଟରେ ପଡ଼ିବ, ବଟ୍ ସ୍ୟାଡୋଟା କାହାର, ସୁରେଶର ରାଇଟ୍ ପଟେ ହିଁ ଦେଖାଯିବ ନା। ତ ଡେଫିନେଟ୍ ଆମେ କହିପାରିବା ଦ ସ୍ୟାଡୋ ଅଫ୍ ଦ ପୋଲ ଏକ୍ଜାକ୍ଟଲି ହିଜ୍ ରାଇଟ୍। କାହାର ରାଇଟ୍ରେ, ଏ ସୁରେଶର ରାଇଟ୍ରେ। ତ ଡେଫିନେଟ୍ ସୁରେଶ କୁଆଡ଼େ ଫେସ୍ କରିଥିବ, ସୁରେଶ ସାଉଥକୁ ଫେସ୍ କରିଥିବା କଥା କରିଥିବ, ଯେଉଁଟାକି ଅପସନ୍ ସି ରାଇଟ୍ ଅଧିକ ଠିକ୍ ଅଛି। ଏ କଣ୍ଡିସନ ବୁଝିଗଲେ, ଓକେ। ଏବେ ଦେଖିବା, ଦେଖନ୍ତୁ, ଧନ୍ୟ ସୂର୍ଯ୍ୟ ଏପଟେ ଉଦୟ ହେଲ, ଏଠି ପୋଲ ଅଛି, ଏ ପୋଲ ସାଇଡ଼ଟା କେଉଁଠି ପଡ଼ିବ, ଇଏ ସୁରେଶ ସୁରେଶ କୁଆଡ଼େ ଫେସ୍ କରୁଛି, ନର୍ଥକୁ ଫେସ୍ କରୁଛି ନା। ତ ୟାର ଆପଣ ଏଇଟା କ'ଣ ହେଇଯିବ, ତାର ଲେଫ୍ଟ ହେଇଯିବ, ଏଇଟା ରାଇଟ୍ ହେଇଯିବ। ଯଦି ପୋଲ ଆପଣଙ୍କ ସାଉଥକୁ ରହିଲା ଫେସ୍ କରିକି, ଡେଫିନେଟଲି ଆପଣ କ'ଣ, ସୁରେଶର ଲେଫ୍ଟରେ ସାଇଡ଼ ପଡ଼ିବ। ବଟ୍ କ୍ୱେଶ୍ଚନ୍, ସୁରେଶର ରାଇଟ୍ରେ ପଡ଼ୁଛି, ରାଇଟ୍ ମାନେ ଆପଣ ସୁରେଶ କୁଆଡ଼େ ଫେସ୍ କରିଥିବ, ସାଉଥକୁ ଫେସ୍ କରିଥିବା କଥା ଡେଫିନେଟଲି ଆର କରିଥିବେ। ମୋ କଥା ବୁଝିଗଲେ ନା, ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ କରିବା, ନେକ୍ସଟ ଦେଖନ୍ତୁ, ଆପଣଙ୍କ ସହ 7 ନମ୍ବର କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏବେ ସେ ସନ୍ରାଇଜ୍ର କ୍ୱେଶ୍ଚନ୍ ଅଛି, ତା ସହିତ ସ୍ୟାଡୋର ବି କ୍ୱେଶ୍ଚନ୍ ଅଛି, ଆକୁ ଆପଣ ଆରାମସେ ଡିଲ୍ କରିନିଅନ୍ତୁ, ଟ୍ରାଏ କଲେ। ସେ କହୁଛି, ଇନ୍ ଏ ମର୍ଣ୍ଣିଂ ଆଫ୍ଟର ସନ୍ରାଇଜ୍, ଓକେ, ରାମ ଆଉ ସାମ୍ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ଆଉ ଷ୍ଟାଣ୍ଡିଂ ଡେଫିନେଟ୍ କଥା ହେଉଛନ୍ତି, ମାନେ ଫେସ୍ ଟୁ ଫେସ୍ ଅଛନ୍ତି। ଇଫ୍ ଦ ସ୍ୟାଡୋ ଅଫ୍ ଦ ରାମ୍ ଇଜ୍ ଟୁ ଦ ଲେଫ୍ଟ ଅଫ୍ ସ୍ୟାମ୍, ଫାର୍ଷ୍ଟ କଥା, ଏଠି ଧନ୍ୟ ରାମ୍ ଅଛି, କ'ଣ କହିଲେ, ଏଠି ଆପଣଙ୍କ ରାମ୍ ଅଛି, ରାମ୍ ଧନ୍ୟ ଫେସ୍ କରୁଛି କୁଆଡ଼େ, ସାଉଥକୁ, ସାଉଥକୁ ଫେସ୍ କରୁଛି। ତ ରାମ୍ ସୂର୍ଯ୍ୟ ଉଦୟ ହେଲେ, ତ ରାମ୍ର ସାଡ଼ୋଟା, ଇଏ ଧନ୍ୟ ସ୍ୟାମ୍ ହେଲା, ସ୍ୟାମ୍ର ଲେଫ୍ଟ କେଉଁଟା, ସ୍ୟାମ୍ର ଏଇଟା ଲେଫ୍ଟ, ସ୍ୟାମ୍ର ଏଇଟା ରାଇଟ୍, ଓକେ। ତ ଯଦି ରାମ୍ ଯେତେବେଳେ ମର୍ଣ୍ଣିଂ ଯେତେବେଳେ ହବ, ଯଦି ରାମ୍ ଯଦି ସାଉଥକୁ ଫେସ୍ କରିଥିବ, ତ ଡେଫିନେଟ୍ ତା ସାଡ଼ୋଟା କେଉଁଠି ପଡ଼ିବ, ଡେଫିନେଟ୍ଲି ଏଇପଟେ ପଡ଼ିବ ନା ନାହିଁ, ଯେଉଁଟାକି ଶ୍ୟାମ୍ର ଲେଫ୍ଟ ପଟେ ହବ। ଯଦି ଆପଣ ଏମିତି ଡାଇଗ୍ରାମ୍ ବନାଉଥିବେ, ଇଏ ଶ୍ୟାମ୍ ରହିଲା, ଇଏ ରାମ୍ ରହିଲା, ରାମ୍ର ସାଇଡ଼ ତ ଡେଫିନେଟ୍ଲି ଶ୍ୟାମ୍ର କେଉଁପଟେ ପଡ଼ିବ, ଆପଣଙ୍କର ଦେଖିପାରୁଥିବେ ରାଇଟ୍ ପଟେ ପଡ଼ିବ। ଯଦି ସେ ଫେସ୍ କୁଆଡ଼େ କରୁଥିବ, ଆପଣଙ୍କର ନର୍ଥକୁ କରୁଥିବ ରାମ୍। ବଟ୍ ସେ କ୍ୱେଶ୍ଚନ୍ ସେ କହିନି, ସେ କହିଛି ଇଫ୍ ଦ ସ୍ୟାଡୋ ଅଫ୍ ରାମ୍, ଏ ଯେଉଁ ରାମ୍ର ଯେଉଁ ସ୍ୟାଡୋ, ରାମ୍ର ସ୍ୟାଡୋ ମାନେ ଆପଣଙ୍କର ଏଇପଟେ ପଡ଼ିଲା, ଯଦି ସେ ଆପଣଙ୍କର କୁଆଡ଼େ ଫେସ୍ କରୁଛି, ଆପଣଙ୍କର ସାଉଥକୁ ଫେସ୍ କରୁଛି, ଓକେ, ଫଲିଂ ଟୁ ଦ ଲେଫ୍ଟ ଅଫ୍ ଶ୍ୟାମ୍, ଇଏ ଶ୍ୟାମ୍ ରହିଲା, ଶ୍ୟାମ୍ର ଲେଫ୍ଟ ଏଇଟା, ତ ଡେଫିନେଟ୍ ଜଣାପଡ଼ିଗଲା ଦେନ୍ ହୁଇଜ୍ ଡିରେକ୍ସନ୍ ଶ୍ୟାମ୍ ଫେସ୍। ରାମ ଯଦି ସାଉଥକୁ ଫେସ୍ କରୁଛି, ସେ ଆମ ଆପଣ କୁଆଡ଼େ ଫେସ୍ କରିବ, ନର୍ଥକୁ ଫେସ୍ କରିବ, ସ୍ୟାଡୋ କ୍ୱେଶ୍ଚନ୍ ତ ଆଶା କରୁଛି ବୁଝିଗଲେ, ମାନେ ଛାଇଟା କେଉଁପଟେ ପଡ଼ିବ, ଯେଉଁଟାକି ଆପଣ ଦେଖିପାରୁଥିବେ ଆପଣ କେଉଁଟା ରହିବ, ସେ ଆମ ଆପଣଙ୍କ ନର୍ଥକୁ ଫେସ୍ କରିବ, ଅପସନ୍ ଏ ରାଇଟ୍ ଆନ୍ସର ହେଲା, ଇଜି ଥିଲା, ସମସ୍ତେ ପିକ୍ କରିଦେଲେ ନେଇଯିବା। ନେକ୍ସଟ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ ଅଛି, ଡିଗ୍ରୀ ବାଲା କ୍ୱେଶ୍ଚନ୍ ଅଛି, ଆକୁ ବି ଆମେ ଡିଲ୍ କରିବା। 18, 19, 20 ତିନିଟାକୁ ଆପଣଙ୍କ ଡିଗ୍ରୀ କ୍ୱେଶ୍ଚନ୍ ରହିବ, ଆନ୍ସର ଦେବା ପାଇଁ ଥରେ ଟ୍ରାଏ କରିବେ, ମୋ ଜିନିଷ ସବୁ ବୁଝେଇଦେବି। ସେ କହୁଛି ଦୀପା ଯିଏ ମୁଭ୍ କଲା, କେତେ ଡିଷ୍ଟାନ୍ସ, 75 ମିଟର ଗଲା ଟୁୱାର୍ଡସ୍ ଆପଣଙ୍କ ନର୍ଥ ଆଡ଼େ ଗଲା, ଠିକ୍ ଅଛି। ସେ କ'ଣ କଲା, ନର୍ଥ ଆଡ଼େ ଗଲା 75 ମିଟର, ଏତିକି ତ ଡାଇଗ୍ରାମ ବନେଇଦେଲି। ଦେନ୍ ସେ କ'ଣ କଲା, ଟର୍ନ କରିଛି ଲେଫ୍ଟକୁ, ଲେଫ୍ଟକୁ କେତେ ଯାଇଛି, 25 ମିଟର ଯାଇଛି, ଓକେ, ଟିକେ 75 ଆଉ ଟିକେ ବଡ଼ କରିଦେବା, ଓକେ, 25 ମିଟର ହେଇଗଲା, ଓକେ। ଦେନ୍ ସେ କ'ଣ କହୁଛି, ଟର୍ନ ଟୁ ଆସ୍ ପୁଣି ଲେଫ୍ଟ ଗଲା, ଲେଫ୍ଟ ମାନେ ଏଇଠୁ ଆପଣ ଲେଫ୍ଟ ଯାଇଛି, କେତେ ଯାଇଛି, 80 ମିଟର ସେ ଗଲା, ତ ଡେଫିନେଟ୍ ତଳକୁ ହିଁ ଆସିବ ୟାର, ଏଇ ଜାଗାରେ ସେ ଆସି ପହଞ୍ଚିଗଲା, ଏଇଟା ଆପଣଙ୍କର 80 ମିଟର ହେଇଗଲା। ଫାଇନାଲି ସେ କ'ଣ କଲା, ରାଇଟ୍କୁ ଟର୍ନ କରିକି 40, ଫାଇନାଲି ସେ କେତେ କେତେ ଟର୍ନ କଲା, ଓକେ। ମନେ ରଖିବେ ଏଠି ଡିଗ୍ରୀ କଥା ଉଠିଲା, ଡିଗ୍ରୀ କଥା ଉଠିଲା ମାନେ ସାଙ୍ଗେ ସାଙ୍ଗେ ପରପେଣ୍ଡିକୁଲାର ଡ୍ର କରିବେ, ମାନେ ଇଏ ଆପଣ ଗୋଟେ ପାର୍ଲାର ଲାଇନ୍ ନେଇକି ଏ ଲାଇନ୍ଟାକୁ ଡ୍ର କରିଦେବେ, କ'ଣ କହିଲେ, ଏ ଲାଇନ୍ଟା ଡ୍ର କରିଦେବେ, ସରି, ଏ ଲାଇନ୍ଟା ଆପଣ ଡ୍ର କରିଦେବେ, ତାମାନେ ସେ ସିଧା ହିଁ ଯାଉଥିଲା ନା, ତ ଏ ଲାଇନ୍ଟା ଏତିକି ବାସ୍ ଡ୍ର କରିଦେବେ, ଯୁଆଡ଼େ ଫେସ୍ କରିଥିବେ ସିଆଡ଼େ ପରପେଣ୍ଡିକୁଲାରଟେ ଡ୍ର କରିଦେବେ, ଡ୍ର କରିଦେବେ। ସେ କହୁଛି କେତେ, 45 ଡିଗ୍ରୀ, ସିଆଡ଼େ କ'ଣ କଲା, ଫାଇନାଲ ରିଟର୍ନ ରାଇଟ୍ ଆଙ୍ଗେଲ 45 ଡିଗ୍ରୀ, ରାଇଟ୍ ମନେ ରଖିବେ ଏଇଠୁ ଆପଣ କ'ଣ କରିବେ, ଏଇ ପରପେଣ୍ଡିକୁଲାରରୁ ହିଁ ଡ୍ର କରିବା ଷ୍ଟାର୍ଟ କରିବେ। ରାଇଟ୍କୁ କେତେ ଗଲା, 45 ଗଲା, ଆପଣ ଜାଣିଛନ୍ତି 90, ଏଇଟା ଆପଣ ଜାଣିଛନ୍ତି ଟୋଟାଲ କେତେ ଡିଗ୍ରୀ, 90 ଡିଗ୍ରୀ, ଓକେ। ରାଇଟ୍ ମାନେ ଆପଣ ଜାଣିଛନ୍ତି ଏଇଟା ତାର ରାଇଟ୍ ବନିଯିବ ନା, ଇଏ ଆପଣ ତାର ଲେଫ୍ଟ ବନିଯିବ ନା, ତ ରାଇଟ୍କୁ ସେ କେତେ ଗଲା, 45 ଡିଗ୍ରୀ ଗଲା, ସିଧା ଯାଉଥିଲା, ବର୍ତ୍ତମାନ ରାଇଟ୍କୁ 45 ଡିଗ୍ରୀ ଗଲା, ତା ମାନେ ସେ ବର୍ତ୍ତମାନ ଏଇ ଡିରେକ୍ସନ୍ରେ ସେ ମୁଭ୍ କରିବା କଥା କରିବ, ଯେଉଁଟାକି ଆପଣ ଏଇ ଡିରେକ୍ସନ୍ଟା କ'ଣ ସମସ୍ତେ ଜାଣିଛନ୍ତି, ସାଉଥ୍ ୱେଷ୍ଟ। ଏବେ ମ୍ୟାକ୍ସିମମ୍ ପିଲାଙ୍କର କନଫ୍ୟୁଜନ୍, ସାର୍ କେମିତି ଆଉଥରେ ମୋତେ କୁହନ୍ତୁ ଡିଗ୍ରୀଟା କେମିତି, ଠିକ୍ ଅଛି, ମୁଁ କହୁଛି। ଦେଖନ୍ତୁ, ସେ ତ ଆସୁଥିଲା ଏଇ ଜାଗାରେ ସେ ପହଞ୍ଚିଗଲା, କ'ଣ କହିଲେ, ସେ ତ ଆସୁଥିଲା ଏଇ ଜାଗାରେ ପହଞ୍ଚିଲା, ଏଇଠି ସିଧା ପରପେଣ୍ଡିକୁଲାର, ସରି, ଏଇଠି ସିଧା ପରପେଣ୍ଡିକୁଲାରଟେ ଡ୍ର କରିଦେବେ, କ'ଣ କହିଲେ, ସିଧା ପରପେଣ୍ଡିକୁଲାର ଡ୍ର କରିଦେବେ, ଏଇଠୁ ଏଇ ପୋଜିସନରୁ ଏଇ ଜାଗାରୁ ସେ ରାଇଟ୍କୁ ଯାଉଛି କି ଲେଫ୍ଟକୁ ଯାଉଛି, ଥରେ କ୍ୱେଶ୍ଚନ୍ରେ ପଡ଼ିଦେବେ, ଓକେ। 45 ଡିଗ୍ରୀ ସେ କ'ଣ ରାଇଟ୍କୁ ଯାଇଥିଲା, ରାଇଟ୍କୁ ଗଲା ମାନେ ଆପଣ ଦେଖିପାରୁଥିବେ 45 ଡିଗ୍ରୀ, ତ ଏଇଟା ହବ ନା, ଏତିକି ତ କମନ୍ ସେନ୍ସ, ମାନେ ଏତିକି ସେ ପୋଜିସନ୍ ଆସି 45 ଡିଗ୍ରୀ, ଏଇଟା 90 ଡିଗ୍ରୀ କହିଥିଲେ, ଏଇଠି ଆସି ପହଞ୍ଚାଇଥାନ୍ତା, ତ ଏଇଟା ହେଇଯାଇଥାନ୍ତା, ଓକେ। ମୋ କଥା ବୁଝିଯାଉଥିବେ ଯେଉଁ ଜିନିଷ ମୁଁ କହୁଛି, ଯଦି ବୁଝିପାରୁନି, ଠିକ୍ ଅଛି, ମୁଁ ନେକ୍ସଟ କ୍ୱେଶ୍ଚନ୍ ଆହୁରି ସଲ୍ଭ କରିବି, ଜିନିଷକୁ ବୁଝିଦେବି। 19 ନମ୍ବର କ୍ୱେଶ୍ଚନ୍, ସେ ଆକୁ ଭିତରେ ଡିଲ୍ କରନ୍ତୁ, ଏ ସବୁତକ ଜିନିଷ ଏଥିରେ ସର୍ଟ ଆଉଟ୍ ହେଇଯିବ। ସେ କହୁଛି ଏ ମ୍ୟାନ୍ ଫେସ୍ ଟୁୱାର୍ଡସ୍ ଆପଣଙ୍କ ନର୍ଥ ଆଡ଼େ ସେ ଫେସ୍ କରୁଛି, ଠିକ୍ ଅଛି, ମନେ ରଖିବେ ପରପେଣ୍ଡିକୁଲାର ମୁଁ ଡାଇରେକ୍ଟଲି ଡ୍ର କରୁଛି ନର୍ଥକୁ, କ'ଣ କହିଲେ, ନର୍ଥକୁ, ଆପଣ ନର୍ଥକୁ ଜଣେ ଫେସ୍ କରୁଛୁ।
से କହୁଛି ନର୍ଦର୍ଣ୍ଣ 45 ଡିଗ୍ରୀ କ୍ଲକୱାଇଜ୍। ଓକେ କ୍ଲକୱାଇଜ୍ ମାନେ ଜାଣିଛନ୍ତି ମୁଁ କ'ଣ କହିଲି, ଏଇ ଆକୁ ବେସ୍ କରିକି 45 ଡିଗ୍ରୀ ବନେଇବେ। କ୍ଲକୱାଇଜ୍ ମାନେ ଚାଲନ୍ତୁ ୟାର 45 ଡିଗ୍ରୀ କ୍ଲକୱାଇଜ୍ କୁଆଡ଼େ ଯାଏ, କ୍ଲକୱାଇଜ୍ କ୍ଲକ୍ କେମିତି ଯାଏ, ଏମିତି ଯାଏ ନା, କ'ଣ କହିଲି କ୍ଲକ୍ ଏମିତି ଯାଏ ନା, କ୍ଲକ୍ ଏମିତି ଯାଏ ନା, ସେଇ ଅନୁସାରେ ଏଇ ପୋଜିସନ୍ ମୁଁ 45 ଡିଗ୍ରୀ ନେଇଗଲି। ଓକେ 45 ଡିଗ୍ରୀ ନେଲେ ଆପଣ ଜାଣିଥିବେ ଏଇ ପୋଜିସନ୍ରେ ସେ ଆସି ପହଞ୍ଚିଗଲା, କ'ଣ କହିଲି ଏଇ ପୋଜିସନ୍ରେ ସେ ଆସିକି ପହଞ୍ଚିଗଲା। ଦେନ୍ ସେ କ'ଣ କରୁଛି, ଟର୍ନସ୍ କଲା କେତେ 90 ଡିଗ୍ରୀ ଆଣ୍ଟି କ୍ଲକ୍ୱାଇଜ୍, ତା ମାନେ ଦେଖନ୍ତୁ ସେ ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଲା, ମାନେ ଏଇ ଜାଗାରେ ସେ ପହଞ୍ଚିଲା। ଏଇଠୁ 90 ଡିଗ୍ରୀ ସେ କ'ଣ କଲା ଆଣ୍ଟି କ୍ଲକ୍ୱାଇଜ୍, ଆଣ୍ଟି କ୍ଲକ୍ୱାଇଜ୍ 90 ଡିଗ୍ରୀ କେତେ ହବ ଏତିକି, ସରି ନର୍ମାଲି ଆପଣ ଜାଣିଛନ୍ତି ଏଇଟା 45, ତା ସହିତ ଇଏ 45 ଆଣ୍ଟି କ୍ଲକ୍ୱାଇଜ୍, ଆଣ୍ଟି କ୍ଲକ୍ୱାଇଜ୍ ବୁଝିଗଲେ ମାନେ ଏତିକି ସେ କ'ଣ ପଳାଇଆସିଲା, ରିଟର୍ନ ପଳାଇଲା, ତା ମାନେ ବର୍ତ୍ତମାନ ସେ ଏଇ ପୋଜିସନ୍ରେ ପହଞ୍ଚିଛି। ଓକେ ଏତିକି ସମସ୍ତେ ଏଇଠୁ ଟୋଟାଲ ଟୋଟାଲ କେତେ ଆପଣ 90 ଡିଗ୍ରୀ ସମସ୍ତେ ବୁଝିପାରୁଥିଲୁ। ତାପରେ ସେ କହୁଛି ଆଣ୍ଟି କ୍ଲକ୍ୱାଇଜ୍ ପଳାଇଲା, ଆଟ୍ ଲାଷ୍ଟ ସେ କ'ଣ କଲା 135 ଡିଗ୍ରୀ କ'ଣ କଲା କ୍ଲକ୍ୱାଇଜ୍, କ୍ଲକ୍ୱାଇଜ୍ ମାନେ କ'ଣ ଡେଫିନେଟ କ୍ଲକ୍ୱାଇଜ୍ ମାନେ ସେ ଏଇ ଜାଗାରେ ପହଞ୍ଚି, କ୍ଲକ୍ କ୍ଲକ୍ ମାନେ ଇଏ 90, ତା ସହିତ ଆଉ କେତେ 45 ଯଦି ମୁଁ ଆଡ୍ କରିଦେବି ଏ ଟୋଟାଲଟା ଆପଣ କେତେ ହେଇଯିବ ଡିଗ୍ରୀ, 135 ଡିଗ୍ରୀ ହେଇଯିବ, ଯେଉଁଟାକି ଆପଣ ଏଇଟା ଆପଣଙ୍କର ଆନ୍ସର ବନିବ। ତ ବର୍ତ୍ତମାନ ସେ ଫେସ୍ କେଉଁ ଡିରେକ୍ସନ୍ କରୁଛି ସମସ୍ତେ ଇଜିଲିୟର ଆପଣ କହିପାରିବେ, ଏଇଟା ଆପଣ ସେ ଫେସିଂ କରିଛି। ତ ଫେସ୍ ଏବେ ସେ କୁଆଡ଼େ କରୁଛି, ଆଇ ଥିଙ୍କ ମୋତେ କିଛି ମିଷ୍ଟେକ୍ ହେଲା, ଓକେ ଓକେ ସରି ସରି, ଗୋଟେ ବଡ଼ ମିଷ୍ଟେକ୍ଟେ ହେଇଛି, ଆଇ ଥିଙ୍କ ଆପଣ ସମସ୍ତେ ବୁଝିପାରୁଥିବେ। 45 ଯେଉଁ ମୁଁ ନେଲି 135, ସେଇଟା ଟିକେ ଭୁଲ ନେଇକରି, ଓକେ ଦେଖନ୍ତୁ ଏଇଟା ଆପଣ କେତେ ଜାଣିଛନ୍ତି 90, ତାପରେ ଏଇଟା ଆପଣ 45, ତ ଡେଫିନେଟ୍ଲି ଏଇଟା ଆପଣଙ୍କ ଡିରେକ୍ସନ୍ ବନ୍ଦିବ। ମୁଁ ଏଇଠି ଅଧା ରଖିଦେଲି ବିକଜ ଏଇଟା 45, ତା ସହିତ ଏଇଟା ବି 45, ତ ଏଇଟା ଆପଣ ଟୋଟାଲ 90, ତା ସହିତ ଜାଣିଛନ୍ତି ଏଇଟା 45, ତିନିଟାକ ମିଶାଇଦେଲେ କେତେ ହେଇଯିବ 135 ଡିଗ୍ରୀ ବନ୍ଦିବ। ବର୍ତ୍ତମାନ ସେ ଫେସ୍ କରୁଛି କୁଆଡ଼େ ୟାର ୱେଷ୍ଟ, ସରି ଇଷ୍ଟକୁ ଫେସ୍ କରୁଛି, ଯେଉଁଟାକି ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ବୁଝିଗଲେ, ଆର ସର୍ଟକଟ୍ ଟ୍ରିକ୍ ବି ଅଛି, ଡାଇରେକ୍ଟଲି ୟାର ପକାଇଦେବେ। ଓକେ ଡାଇରେକ୍ଟଲି ମୁଁ ଆପଣଙ୍କୁ ପକାଇକି ବସ୍ ଦେଖାଇ ଦେଉଛି, ଜିନିଷ ବୁଝିପାରିବେ। ନର୍ମାଲି ଏଇ ଡାଇଗ୍ରାମଟା ତ ବନେଇବା ପାଇଁ ପଡ଼ିବ, ବସ୍ ସେମିତି ଥିଲା ଏଇ ପୋଜିସନ୍। ଓକେ ନର୍ଥକୁ ଫେସ୍ କରିଥିଲା 45 ଡିଗ୍ରୀ, ସେ କ'ଣ ଥିଲା କ୍ଲକ୍ୱାଇଜ୍, କ୍ଲକ୍ୱାଇଜ୍ ମାନେ ପ୍ଲସ୍, ଆଉ ଆଣ୍ଟି କ୍ଲକ୍ୱାଇଜ୍ ମାନେ ମାଇନସ୍, ମାଇନସ୍ 90। ଓକେ ପୁଣି କ୍ଲକ୍ୱାଇଜ୍ ମାନେ କେତେ, ପୁଣି କ୍ଲକ୍ୱାଇଜ୍ ମାନେ ପ୍ଲସ୍ ମାନେ 135 ପ୍ଲସ୍, ସବୁତକ ମନେ ରଖିବେ କ୍ଲକ୍ୱାଇଜ୍ ମାନେ ପ୍ଲସ୍, ଆଣ୍ଟି କ୍ଲକ୍ୱାଇଜ୍ ମାନେ ମାଇନସ୍। ତ ସବୁତକ ଯଦି ମୁଁ କାଲକୁଲେସନ୍ କରିଦେବି 180 ଆପଣଙ୍କର 90, ଓକେ ତ 90 ଡିରେକ୍ସନ୍ କୁଆଡ଼େ ଯିବାର ଅଛି, କ୍ଲକ୍ୱାଇଜ୍ରେ ଯିବାର ଅଛି, କ୍ଲକ୍ୱାଇଜ୍ ମାନେ ପ୍ଲସ୍, ତ ଆମେ ଏଇ ପୋଜିସନ୍ରୁ ଗୋଟେ 90 ଡିରେକ୍ସନ୍ ଆସିକି ଏଇ ଜାଗାରେ ପହଞ୍ଚିବା, ଯେଉଁଟାକି ଆପଣ ଦେଖିପାରୁଥିବେ କୁଆଡ଼େ ଇଷ୍ଟକୁ ଫେସ୍ କରିଥିବା କଥା କରିଥିବ, ଏଭଳିଆ କ୍ୱେଶ୍ଚନ୍କୁ ସର୍ଟ ଆଉଟ୍ କରିବା ପାଇଁ ପଡ଼େ। ଆଶା କରୁଛି ମୁଁ ଯେଉଁ ଜିନିଷ ବୁଝୁଛି ଆପଣ ବୁଝିପାରୁଥିବେ। ଓକେ ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଅଛି, ଆଗ ଗୋଟେ ଡିରେକ୍ସନ୍ ଅଛି, ତାପରେ ଆହୁରି ଆପଣଙ୍କ କନସେପ୍ଟ ମୁଁ କ୍ଲିୟର କରିପାରିବି, ଟ୍ରାଏ କରିନିଅନ୍ତୁ ସମସ୍ତେ ଟ୍ରାଏ କଲେ। ସେ କହୁଛି ଏ ମ୍ୟାନ୍ ଫେସିଂ କୁଆଡ଼େ ଫେସ୍ କରୁଛି, ୱେଷ୍ଟ ଆଡ଼େ, ଠିକ୍ ଅଛି। ୱେଷ୍ଟ ମାନେ ଏମିତି ଡାଇଗ୍ରାମ ଆଖି ବନ୍ଦ କରିକି ଆଗେ ବନେଇଦେବେ, ଏଇଟା ପରପେଣ୍ଡିକୁଲାର ଡାଇଗ୍ରାମଟା ବନେଇଦେବେ, ସେ ୱେଷ୍ଟ ଆଡ଼େ ଫେସ୍ କରୁଛି, ବାସ୍ ଏତିକି ତ ମାଇଣ୍ଡରେ ଆସିଗଲା। ହି ଟର୍ନ୍ସ 45 ଡିଗ୍ରୀ, ଆପଣ କ୍ଲକ୍ୱାଇଜ୍ରେ ଗଲା, କ୍ଲକ୍ୱାଇଜ୍ ମାନେ ଆମର ଘଣ୍ଟା କେମିତି ଯାଏ, ଏମିତି ଯାଏ ନା ଆପଣଙ୍କର ଏମିତି ଯାଏ, ଡେଫିନେଟ୍ଲି ଘଣ୍ଟା ଆପଣଙ୍କର ଏମିତି ଯାଏ, ଏମିତି ଯାଏ, ତ ଡେଫିନେଟ୍ ମୁଁ ଗୋଟେ କାମ କରିବି ଆପଣଙ୍କର ଏଇଠୁ 45 ଡିଗ୍ରୀ ଆସିଗଲି। ଓକେ ତ ଏଇଠି ବର୍ତ୍ତମାନ ସେ ପହଞ୍ଚିଛି, କ'ଣ କହିଲି ଏଇଠି ଆପଣ 45 ଡିଗ୍ରୀ, ଏଇଟା ଆପଣଙ୍କର ହେଇଗଲା। ଏତିକି ତ ଆପଣ ବୁଝିପାରୁଥିବେ ବିକଜ ଆପଣ ଜାଣିଛନ୍ତି ଏଇ ଟୋଟାଲଟା ଆପଣ 90, ଆଉ କ୍ଲକ୍ୱାଇଜ୍ ଗଲି ମୁଁ ବିକଜ ଆପଣଙ୍କୁ କ୍ଲକ୍ୱାଇଜ୍ରେ ଡିରେକ୍ସନ୍ରେ ଯିବାର ଅଛି। ଓକେ ତ ଏତିକି ତ ବନିଗଲା। ଓକେ ଆଣ୍ଡ 180 ଡିଗ୍ରୀ କ'ଣ ହେଉଛି, ସେମ୍ ଡିରେକ୍ସନ୍, 180 ଡିଗ୍ରୀ, ଦେଖନ୍ତୁ 180 ଡିଗ୍ରୀ ବୁଲିଲେ ବି ଆପଣ ସେ ରିଟର୍ନ ଏଇ ଜାଗାରେ ପହଞ୍ଚିବେ, ସମସ୍ତଙ୍କୁ ଜଣାଥିବ 180 ଡିଗ୍ରୀଟା ତାର ମାନେ ଏଇଟାର ଆପଣଙ୍କର କ'ଣ ହେଇଗଲା, 180 ଡିଗ୍ରୀ ଇନ୍ ଦ ସେମ୍ ଡିରେକ୍ସନ୍, ମାନେ 180 ଡିଗ୍ରୀ ମାନେ ଏଇଠି ଆପଣ ପହଞ୍ଚିଗଲେ 180 ଜାଣିଛନ୍ତି, ସ୍ଟ୍ରେଟ୍ ଲାଇନ୍କୁ ନର୍ମାଲି 180 କୁହାଯାଏ। ତାପରେ ସେ କହୁଛି ଦେନ୍ 270 ଇନ୍ ଆଣ୍ଟି କ୍ଲକ୍ୱାଇଜ୍ ଡିରେକ୍ସନ୍, ଆଣ୍ଟି କ୍ଲକ୍ୱାଇଜ୍, ତ ଫାଷ୍ଟ ହେଉଛି ଇଏ ତ ଆପଣଙ୍କର ଜାଣିଥିବେ କେତେ ଆପଣଙ୍କର 180 ହେଇଗଲା, ଆଉ 90 ଇଏ ଜାଣିଛନ୍ତି 45, ତ ଆଉ 45 ସେଠି ପଳେଇ ଆସିବେ, ତ ଏଇ ଡିରେକ୍ସନ୍ଟା ଆପଣଙ୍କ ବନିଗଲା, ଏଇଟା ଆପଣଙ୍କ ଫାଇନାଲ୍ ରେଜଲ୍ଟ ବନିଗଲା। ସେ କେଉଁ ବର୍ତ୍ତମାନ ସେ କେଉଁ ଡିରେକ୍ସନ୍ ଫେସ୍ କରୁଛି, 20 ନମ୍ବର ସମସ୍ତ ଆନ୍ସର କେଉଁଟା, ସାଉଥ୍ ୱେଷ୍ଟକୁ ପିକ୍ କରିଦେଇଥିବେ, ନହେଲେ ଆପଣ ଡାଇରେକ୍ଟ ଗୋଟେ କାମ କରିବେ କ୍ଲକ୍ୱାଇଜ୍ 45, ଓକେ ତା ସହିତ ଆପଣ କାମ କରିବେ ପ୍ଲସ୍ରେ 45, ତା ସହିତ ପ୍ଲସ୍ 180, ତା ସହିତ ଆପଣ ଦେଖିପାରୁଥିବେ -270, କାଲକୁଲେଟ୍ କରିଦେଲେ ମାଇନସ୍ରେ ଆପଣ କେତେ ପାଉଥିବେ, -45 ଡିଗ୍ରୀ ପାଇବେ। ଏଇଠି ଆପଣ ଥିଲା ନା, ସମସ୍ତେ ଜାଣିଥିବେ ଏଇ ଜାଗା ଥିଲା -45 ହେଲେ ଏଇଟା ଆପଣଙ୍କର ବନିଯିବ, ଯେଉଁଟାକି ଆପଣ ଏଇଟା ଫାଇନାଲ୍ ରେଜଲ୍ଟ ବି ପାଇପାରିବେ। ଆଣ୍ଟି କ୍ଲକ୍ୱାଇଜ୍ରେ ଆପଣ -45 ଡିଗ୍ରୀ, ବସ୍ ଡାଇଗ୍ରାମ ଏମିତି ବନିଯିବ। ଆପଣ ନର୍ମାଲି ସେ କ'ଣ ଥିଲା, ଏଇଟା ପରପେଣ୍ଡିକୁଲାର ଥିଲା, -45 ଡିଗ୍ରୀ ଯିବାର ଥିଲା ନା, ମାନେ ମାଇନସ୍ ମାନେ କ'ଣ, ଆଣ୍ଟି କ୍ଲକ୍ୱାଇଜ୍, ତ ଯଦି ସେ ଏଇଟା ଥିଲା ତ ଡେଫିନେଟ୍ ମୋତେ ଏଇ ଜାଗାରୁ ମାଇନସ୍ ଯିବାର ଅଛି 45, ତ ଆଣ୍ଟି କ୍ଲକ୍ୱାଇଜ୍ରେ ଗଲି ହେରି 45 ଡିଗ୍ରୀ, କାମ ସରିଗଲା, ମନେ ରଖିବେ ଟୋଟାଲଟା 90। ଓକେ ତ ମୁଁ 20 କୋଶ୍ଚିନ୍ ବୁଝେଇଛି, ଆଶା କରୁଛି ଏଇ ସବୁ ପାଟର୍ନ କୋଶ୍ଚିନ୍ ଯଦି ଆପଣ ପ୍ରାକ୍ଟିସ୍ କରି ପଳାଉଛନ୍ତି, ଡେଫିନେଟ୍ଲି ଆପଣ ଏକ୍ଜାମ୍ରେ ଆସିଲେ ଆପଣ କରିକି ପଳେଇ ଆସିବେ। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା ମୋତେ କମେଣ୍ଟରେ କହିବେ, ଡେଫିନେଟ୍ଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ କରିଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।